ଦେଇଥିବା ସୁଯୋଗ ଲାଗି ମୁଁ ସର୍ବପ୍ରଥମେ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେଉଅଛି। ତା ସଙ୍ଗେ ସଙ୍ଗେ ଉପସ୍ଥିତ ହୋଇଥିବା, ଏ ଉପବାସ ପ୍ରାର୍ଥନାରେ ଉପସ୍ଥିତ ହୋଇଥିବା ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁମୟ ନାମରେ ଖ୍ରୀଷ୍ଟୀୟ ନମସ୍କାର ଏବଂ ପ୍ରେଜ୍ ଲର୍ଡ଼ ଜ୍ଞାପନ କରେ ଏବଂ ଅନଲାଇନ୍ ମାଧ୍ୟମରେ ଜଡ଼ିତ ହୋଇଥିବା, ଆମ ସହିତ ଯୋଡ଼ି ରହିଥିବା ପ୍ରତ୍ୟେକଙ୍କୁ ଯୀଶୁଙ୍କ ନାମରେ ପ୍ରେଜ୍ ଲର୍ଡ଼ ଏବଂ ନମସ୍କାର ଜ୍ଞାପନ କରୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ବାକ୍ୟରେ ଶକ୍ତି ଅଛି, ଈଶ୍ୱରଙ୍କର ବାକ୍ୟରେ ଜୀବନ ଅଛି। ଆଜି ପୋଲିସମାନଙ୍କ କାଉନସିଲିଂ ଦ୍ୱାରା ବି ଅନେକ ଖଇଦୀମାନେ ପରିବର୍ତ୍ତନ ହେଉନାହାନ୍ତି। ଆଜି ଅନେକ ବଡ଼ ବଡ଼ ଲୋକମାନଙ୍କର କାଉନସିଲିଂ ଦ୍ୱାରା ଅନେକ ଲୋକ ପରିବର୍ତ୍ତନ ହେଉନାହାନ୍ତି। ଅନେକ ଦୁଷ୍ଟମାନେ ଅଛନ୍ତି, ଅନେକ ପାପ କାର୍ଯ୍ୟରେ ଲିପ୍ତ ହୋଇଥିବା ଅନେକ ଲୋକ ଅଛନ୍ତି ଯେ କୌଣସି ବ୍ୟକ୍ତିଙ୍କର କଥା, କୌଣସି ପୁସ୍ତକ, କୌଣସି ଲୋକ, କୌଣସି ଶାସ୍ତ୍ର ବା କୌଣସି ଡିପାର୍ଟମେଣ୍ଟ କାହାକୁ ଚେଞ୍ଜ କରିପାରୁନାହିଁ। ଚେଞ୍ଜ ହେବା ବଡ଼ କଷ୍ଟକର ହେଇଯାଉଛି। କିନ୍ତୁ ଆଜି ଅନେକ ଦୁଷ୍ଟ ଲୋକମାନେ, ଆଜି ଅନେକ କ୍ରିମିନାଲ୍ସ, କ୍ରାଇମ୍ରେ ଲିପ୍ତ ହୋଇଥିବା କ୍ରିମିନାଲ୍ସ ମାନେ, ବଡ଼ ବଡ଼ ଡକାୟତ ମାନେ, ବଡ଼ ବଡ଼ ପାପ କାମ କରିକି ଜେଲରେ, ଜେଲଖାନାରେ ବନ୍ଦୀ ହୋଇ ପାନିସମେଣ୍ଟ ଭୋଗ କରୁଥିବା, ପାନିସମେଣ୍ଟ ଅନୁଭବ କରୁଥିବା ଲୋକମାନେ ଆଜି ମନ ପରିବର୍ତ୍ତନ କରିଛନ୍ତି। ଆଜି ଜୀବନକୁ ବଦଳାଉଅଛନ୍ତି। ଆଜି ଗୋଟେ ଭଲ ରାସ୍ତାରେ, ଗୋଟେ ଭଲ ମାର୍ଗରେ ଯାଉଅଛନ୍ତି। ଆଜି ଉତ୍ତମ ବ୍ୟକ୍ତି ଦେଶ ପାଇଁ, ରାଜ୍ୟ ପାଇଁ, ନିଜ ଲୋକଙ୍କ ପାଇଁ, ନିଜ ପରିବାର ପାଇଁ ଗୋଟେ ଉତ୍ତମ ବ୍ୟକ୍ତି ଭାବରେ, ଗୋଟେ ଉତ୍ତମ ନାଗରିକ ଭାବରେ ଆଜି ପରିବର୍ତ୍ତିତ ହୋଇକି ଆଜି ଅନେକ ଲୋକ ଅଛନ୍ତି। ମାନେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମାନଙ୍କର ପରିବର୍ତ୍ତନ କାରଣ ହେଉଅଛି ପ୍ରଭୁ ଯୀଶୁଙ୍କ ବାକ୍ୟ। ପ୍ରେଜ୍ ଲର୍ଡ଼। ପରମେଶ୍ୱରଙ୍କର ବାକ୍ୟ। ଗତ ଦିନମାନଙ୍କ ମଧ୍ୟରେ ମୁଁ ଗୋଟେ ଭାଇଙ୍କୁ ସାକ୍ଷାତ କଲି ଆଉ ସେ ଭାଇ କହୁଥିଲେ ଯେ ମୁଁ ମର୍ଡ଼ର କେସ୍ରେ ମୋତେ ଜେଲରେ ନେଇଯାଇଥିଲେ ଆଉ ଜେଲରେ ପ୍ରଭୁଙ୍କର ବାକ୍ୟ ଶୁଣିଲି, ପ୍ରଭୁ ଯୀଶୁଙ୍କର କଥା ଶୁଣିଲି। ଆଉ ଯେତେବେଳେ ପ୍ରଭୁ ଯୀଶୁଙ୍କ କଥା ଶୁଣିଲି, ମୁଁ ଭୁଲ କରୁଛି, ମୁଁ ମନ୍ଦରେ କାମ କାର୍ଯ୍ୟରେ ଲିପ୍ତ ଅଛି, ମୁଁ ଗୋଟେ ବଡ଼ ଦୁଷ୍ଟ, ମୁଁ ପାପୀ ବୋଲି ସେ ନିଜକୁ ଗ୍ରହଣ କରିକି ନିଜର ସ୍ୱଭାବକୁ, କ୍ରୋଧକୁ ଏବଂ ଯେଉଁ ତାଙ୍କ ହୃଦୟ ମଧ୍ୟରେ ମାଲିନ୍ୟତା ରହିଛି, ଯେଉଁ ଅପବିତ୍ରତା ବିଷୟ ଗୁଡ଼ାକ ରହିଛି, ସେ ସବୁକୁ ପରିତ୍ୟାଗ କରି ପ୍ରଭୁ ଯୀଶୁଙ୍କ ନିକଟରେ ଫେରି ଆସିବା, ପ୍ରଭୁ ଯୀଶୁଙ୍କୁ ନିଜ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ। ପ୍ରିୟମାନେ, ଆଜି ସେ ବ୍ୟକ୍ତି ପରିବର୍ତ୍ତନ ହେବା କାରଣ କ'ଣ ଜାଣିଛନ୍ତି? ପ୍ରଭୁ ଯୀଶୁଙ୍କ ବାକ୍ୟ, ପ୍ରଭୁ ଯୀଶୁ। ଆଜି ଅନେକ ଲୋକ କୁହନ୍ତି ଯେ ଏମାନେ କ'ଣ କି କରିଦେଉଛନ୍ତି କି, ଏଇ ଖ୍ରୀଷ୍ଟୀୟ ଲୋକମାନେ, ପାଳକମାନେ, ଏଇ ଖ୍ରୀଷ୍ଟିଆନ ଲୋକମାନେ କ'ଣ କି କରିଦେଉଛନ୍ତି ବୋଲିକି ଅନେକ ଲୋକ ଭାବୁଛନ୍ତି। କିଛି ନାହିଁ, ଆମେ କିଛି କରୁନାହୁଁ, ଖ୍ରୀଷ୍ଟୀୟ ଲୋକମାନେ କିଛି କରୁନାହାନ୍ତି। କିନ୍ତୁ ଖ୍ରୀଷ୍ଟୀୟ ଲୋକମାନେ ମନ ପରିବର୍ତ୍ତନ କରୁଛନ୍ତି। ଲୋକମାନଙ୍କର ହୃଦୟକୁ ପୁରାତନ ସ୍ୱଭାବ, ମନ୍ଦ କାର୍ଯ୍ୟରୁ ସେମାନେ ମୁକ୍ତ ହେଉଅଛନ୍ତି। ସେଇଟା ହିଁ ପ୍ରଭୁଙ୍କର ଲୋକମାନେ କରୁଅଛନ୍ତି। ପ୍ରିୟମାନେ, ତ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନର ସହିତ ଶୁଣନ୍ତୁ। ପରମେଶ୍ୱରଙ୍କର ବାକ୍ୟକୁ ଶୁଣିବା ଦ୍ୱାରା ଆମମାନଙ୍କ ଜୀବନରେ ଆଶୀର୍ବାଦ ଅଛି। ପ୍ରଭୁଙ୍କର ବାକ୍ୟ ନିକଟରେ ଆସିବା ଦ୍ୱାରା ଆମମାନଙ୍କ ଜୀବନରେ ଆଶୀର୍ବାଦ ରହିଛି, ବ୍ଲେସିଂ ରହିଛି। ତ ପ୍ରଭୁଙ୍କର ବାକ୍ୟକୁ ଆମେ ଧ୍ୟାନର ସହିତ, ଜାଗ୍ରତର ସହିତ ଶୁଣି, କେବଳ ବାକ୍ୟର ଶୁଣିବା ମାତ୍ରେ ନ ହୋଇ, ବାକ୍ୟର ଶ୍ରବଣକାରୀ ହିଁ ନ ହୋଇ ପ୍ରଭୁଙ୍କର ବାକ୍ୟର କାର୍ଯ୍ୟକାରୀ ହେବା, ତଦ୍ୱାରା ପ୍ରଭୁଙ୍କର ଆଶୀର୍ବାଦକୁ, ପ୍ରଭୁଙ୍କର ମଙ୍ଗଳ କାର୍ଯ୍ୟକୁ ଆମମାନଙ୍କ ଜୀବନରେ ଦେଖିପାରିବା। ଆସନ୍ତୁ, ପ୍ରଥମ ତିମୋଥି 2 ଅଧ୍ୟାୟ, ଆଜିର ଧ୍ୟାନ ଅଂଶ ନିମନ୍ତେ ଆମେ ପାଠ କରିବା ପ୍ରଥମ ତିମୋଥି 2 ଅଧ୍ୟାୟର 4 ପଦ। ସମସ୍ତେ ଯେପରି ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। ଏହା ସେ ଇଚ୍ଛା କରନ୍ତି। ପ୍ରଭୁଙ୍କ ମହାନ ନାମକୁ ଧନ୍ୟବାଦ ହଉ। ଆଜି କ'ଣ ଇଚ୍ଛା କରୁଅଛନ୍ତି? ଆପଣଙ୍କର ଇଚ୍ଛା କ'ଣ? ଆପଣଙ୍କର ମନୋବାଞ୍ଛା କ'ଣ? ଆପଣ କ'ଣ ପସନ୍ଦ କରନ୍ତି? ଗୋଟେ ଯୁବା ପୁଅକୁ କି ଗୋଟେ ଯୁବତୀ ଝିଅକୁ ଯଦି ପଚାରିବା ଯେ ପୁଅରେ, ତୁ କ'ଣ ଇଚ୍ଛା କରୁଅଛୁ? ଝିଅରେ, ତୁ କ'ଣ ଇଚ୍ଛା କରୁଛୁ? ଯଦି ପିତାମାତା ପଚାରିବେ ଝିଅମାନଙ୍କୁ କି ପୁଅମାନଙ୍କୁ, କ'ଣ ଇଚ୍ଛା କରୁଛୁ ବୋଲି ପୁଅମାନଙ୍କୁ ପଚାରିଲେ, "ଆର୍ ୱାନ୍ ବାଇକ୍ ମୁଁ ଇଚ୍ଛା କରୁଅଛି, ମୋତେ ଆର୍ ୱାନ୍ ବାଇକ୍ କିଣିଦିଅ" ବୋଲିକି କହିବେ ନା? କ'ଣ ଇଚ୍ଛା କରୁଅଛ କହିଲେ ବୋଲି ପୁଅକୁ, "ମୋତେ ଆଇଫୋନ୍ ବହୁତ ପସନ୍ଦ, ମୋତେ ଭଲ ଆଇଫୋନ୍ କିଣିଦିଅ" ବୋଲିକି କହିବେ। "ମୋତେ ଭଲ ସ୍ମାର୍ଟ ୱାଚ୍ ପସନ୍ଦ ଲାଗୁଛି, ସେ ସ୍ମାର୍ଟ ୱାଚ୍ ମୋତେ ଦରକାର ଅଛି ବୋଲିକି କହିବେ। ହଁ, ଆହୁରି ଟିକେ ଗଭୀରରେ ପଚାରିଲେ, କ'ଣ ତୁମେ ଇଚ୍ଛା କରୁଛ କୁହ ବୋଇଲେ, ମୁଁ କଲେଜର ସେ ମୁଁ ଯାଉଥିବା କଲେଜର ଝିଅକୁ ପସନ୍ଦ କରୁଛି, ମୋର କ୍ଲାସମେଟ୍କୁ ପସନ୍ଦ କରୁଛି ବୋଲିକି କହିବା ପୁଅମାନେ ବି ଅଛନ୍ତି। ଯଦି ପଚାରିବେ ଝିଅକୁ, ତୋତେ କ'ଣ ଦରକାର, ତୋତେ କ'ଣ ପସନ୍ଦ ବୋଲେ, ସେଇଟା ହିଁ, ମୋତେ ସ୍କୁଟି ଦରକାର କି ଗାଡ଼ି ଦରକାର କି ଗୋଟେ ଭଲ ଡ୍ରେସ୍ ଦରକାର କି ମୋତେ ସପିଂ କରିବା ବହୁତ ପସନ୍ଦ। କ'ଣ ପସନ୍ଦ? ସପିଂ କରିବା ବହୁତ ପସନ୍ଦ କି ମୋତେ ପାନିପୁରୀ ଖାଇବା ବହୁତ ପସନ୍ଦ। ହଁ, କ'ଣ ପସନ୍ଦ? ଚାଟ୍ ଖାଇବା ପସନ୍ଦ। ହଁ, ଆଉ କ'ଣ ପସନ୍ଦ? ଯଦି ଆହୁରି ଟିକେ ଗଭୀରତାରେ ପଚାରିବେ, ନାଇଁ, ମୋର ପଡ଼ିଶାର ପୁଅ ବୋଲେ ବଡ଼ ପସନ୍ଦ, ମୋତେ ଭଲ ପାଉଛି। ମାନେ ଏଇଭଳି ପସନ୍ଦ ଆଜିକାଲି ଯୁବା ଯୁବତୀକି ରହୁଅଛି। ଟିନ୍ ଏଜ୍ ପିଲାମାନଙ୍କୁ ପବଜି ଖେଳିବା ପସନ୍ଦ, ଗେମ୍ ଖେଳିବା ପସନ୍ଦ, ଫ୍ରି ଫାୟାର ଗେମ୍ ଖେଳିବା ପସନ୍ଦ। ଏଇଭଳି ଅନେକ ପସନ୍ଦିତା ସେମାନଙ୍କୁ, ଏଇଭଳି ପସନ୍ଦ ଗୁଡ଼ାକ ରହୁଛି। ଯଦି ପୁରୁଷମାନଙ୍କୁ ଆମେ ପଚାରିବା, କ'ଣ ପସନ୍ଦ ତୁମକୁ, କ'ଣ ତୁମେ ଇଚ୍ଛା କରୁଅଛ, ତୁମକୁ ଇଚ୍ଛା କ'ଣ ବୋଇଲେ, ଭଲ ଭଲ ଘର ଗୋଟେ ବନେଇବାର ଅଛି, ସେଇଟା ଇଚ୍ଛା କରୁଅଛି। କ'ଣ ଇଚ୍ଛା କରୁଅଛ ବୋଇଲେ, ମୋ ଋଣ ସୁଝିବା ପାଇଁ ମୋତେ ଭଲ ଟଙ୍କା କେଉଁଠୁ ରହିଲେ ପଇସା ଆସିବାର ଅଛି, ସେଇଟା ମୁଁ ଇଚ୍ଛା କରୁଛି। ଆଉ କ'ଣ ଇଚ୍ଛା କରୁଛ ବୋଇଲେ, ସେମାନଙ୍କର ଅଭିପ୍ରାୟ, ସେମାନଙ୍କର ଇଚ୍ଛା ଅନେକ ଗୁଡ଼ାଏ ରହିଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସ୍ତ୍ରୀମାନଙ୍କୁ, ମାଆମାନଙ୍କୁ ଯଦି ପଚାରିବା, ଆପଣମାନେ କ'ଣ ଇଚ୍ଛା କରୁଛନ୍ତି, ସେମାନେ କ'ଣ କୁହନ୍ତି? ପ୍ରିୟମାନେ, ଆମକୁ ସୁନା ପସନ୍ଦ, କାନର ନାକର ହାର ପସନ୍ଦ, ପାଟୁ ଶାଢ଼ୀ ପସନ୍ଦ, ସମ୍ବଲପୁରିଆ ଶାଢ଼ୀ ପସନ୍ଦ। ଆଉ କ'ଣ ପସନ୍ଦ ଆମକୁ? ଏ ଡ୍ରେସ୍ ପସନ୍ଦ। ହଁ, ସ୍ୱାମୀକୁ କହିବେ କ'ଣ, ଏଇଟା କିଣିଦିଅ, ସେଇଟା କିଣିଦିଅ, ମୋତେ ଏ ୱାସିଂ ମେସିନ୍ ପସନ୍ଦ ଲାଗୁଛି, ମୋତେ ସେ ଗୋଦରେଜ ପସନ୍ଦ ଲାଗୁଛି, ମୋତେ ସେ ଟିଭି ପସନ୍ଦ ଲାଗୁଛି କି ମୋତେ ଏ ଜିନିଷ ପସନ୍ଦ ଲାଗୁଛି। ଯଦି ମାଆମାନଙ୍କୁ ହଲାଇବେ, ଯଦି ପଚାରିଦେବେ କ'ଣ ଇଚ୍ଛା ଲାଗୁଛି ବୋଇଲେ, ତାଙ୍କର ଲିଷ୍ଟ ବହୁତ ବଡ଼ ବଡ଼ ହିଁ ଥିବ, ଲମ୍ବା ଲିଷ୍ଟ ଥିବ। ସମସ୍ତଙ୍କୁ ଗୋଟେ ଗୋଟେ ପସନ୍ଦ ରହିଛି ପ୍ରିୟମାନେ, ସମସ୍ତଙ୍କୁ ଗୋଟେ ଗୋଟେ ଇଚ୍ଛା ରହିଛି ପ୍ରିୟମାନେ। ଇଚ୍ଛା ରହିବା ମୁଁ ଭୁଲ ବୋଲି କହୁନାହିଁ, ଆପଣଙ୍କୁ ପସନ୍ଦ ରହିବା ମୁଁ ଭୁଲ ବୋଲି କହୁନାହିଁ। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ କ'ଣ ଇଚ୍ଛା କରୁଛୁ ସେଇଟା ବି ମାଇନେ କରୁଛି। ଆମେ କ'ଣ ପସନ୍ଦ କରୁଛୁ, ତଦ୍ୱାରା ପ୍ରଭୁ ଗୌରବ ପାଉଅଛନ୍ତି ନା ନାହିଁ, ତଦ୍ୱାରା ଆମେ ଆନନ୍ଦରେ ରହିପାରିବା ନା ନାହିଁ, ଆମେ କ'ଣ ଇଚ୍ଛା କରୁଅଛୁ। ଆଜି ମୁଁ କହିଲା ପରି ପିଲାମାନେ, ମୋତେ ଗାଡ଼ି ଦରକାର, ମୋତେ ଫୋନ୍ ଦରକାର, ମୋତେ ଏଇଟା ଦରକାର, ସେଇଟା। ଘରେ ଚଳିବା ପାଇଁ କଷ୍ଟକର ହେଉଥିଲେ ଏ ପୁଅ ଯାଇକିରି ବାପାକୁ ହଇରାଣ କରୁଥିବ। ସେ ବାପା କେମିତି ଆଣୁଛି, କେମିତି ପରିଶ୍ରମ କରୁଛି, କେତେ କ'ଣ କରୁଛି ଜାଣିବେ ନାହିଁ। କିନ୍ତୁ ପିଲାମାନେ ବାପା ମାଆଙ୍କୁ, ପିତାମାତାଙ୍କୁ ହଇରାଣ ବି କରୁଛନ୍ତି। ସାବଧାନ, ପରିଶ୍ରମ କର, ଭଲ ପାଠ ପଢ଼, ଭଲ ମଣିଷ ହୁଅ, ଆପଣ ଭଲ ଚାକିରି ପାଅ, ରୋଜଗାର କର, ତାପରେ କିଣ। ବାପାଙ୍କର ଧନରେ, ବାପାଙ୍କର ପଇସାରେ ଆପଣ ବଡ଼ ଲୋକ ହେଇକି ଲାଭିସ୍ ଲାଇଫ୍ ବଞ୍ଚେଇକି ହିରୋଇଜମ୍ ଦେଖେଇବି ବୋଇଲେ ହେବ ନାହିଁ। ଆଜି ଅନେକ ଲୋକ ହିରୋଇଜମ୍ ଦେଖାଇବା ପାଇଁ, କାହାକୁ କି ଇମ୍ପ୍ରେସ୍ କରିବା ପାଇଁ ବୋଲି, କାହାକୁ କି କାହାର ଆଖିରେ, କାହାର ଦୃଷ୍ଟିରେ ପଡ଼ିବା ପାଇଁ ବୋଲିକି ଇଏ ବାପା ମାଆକୁ କନ୍ଦଉଛି ରାତି ଦିନ। ଏଇ ସାବଧାନ। ଏଇଭଳି ସନ୍ତାନ ରୂପେ ଯଦି ଆପଣ ଅଛ, ପିତା ମାତାଙ୍କର ଅଶ୍ରୁର କାରଣ ହେଉଛ ମାନେ କେବେ ଭଲ ପଡ଼ିବ ନାହିଁ, ଆନନ୍ଦରେ ରହିବ ନାହିଁ, ପରମେଶ୍ୱରଙ୍କର ଆଶୀର୍ବାଦକୁ ଦେଖିବ ନାହିଁ। ସାବଧାନ, ଜାଗ୍ରତ। ଅନେକ ଝିଅମାନେ ଅଛନ୍ତି ଏଇଭଳି, ଅନେକ ପୁଅମାନେ ଏଇଭଳି ଯୁବା ଯୁବତୀ ତିଆରି ହେଉଛନ୍ତି। ପ୍ରଭୁଙ୍କର ବାକ୍ୟରେ ଥିବା ଲୋକମାନେ, ପ୍ରଭୁଙ୍କୁ ଭୟ କରିବା ଲୋକମାନେ ଏଇଭଳି ବ୍ୟବହାର କରିବେ ନାହିଁ, ଏଇଭଳି ବ୍ୟବହାର କରିବେ ନାହିଁ। ଆହୁରି ଅନେକ ମା ବାପା ମାନେ ଅଛନ୍ତି, ପୁଅ ଝିଅକୁ କ'ଣ ଇଚ୍ଛା ସେଇଟା କରିଦେବୁ, ସେଇଟା ଦେଲେ କ'ଣ ହେବ କ'ଣ ନାହିଁ, ସେ ଆତ୍ମିକତାରେ ଭଲ ରହିବ ନା ନାହିଁ, ତାର ସ୍ପିରିଚୁଆଲ ଲାଇଫ୍ କ'ଣ ହେବ, ତାର ଭବିଷ୍ୟତ କ'ଣ ହେବ, ଏସବୁ ଦେଖିବେ ନାହିଁ। ପୁଅ ଯଦି ମୋର ଗୋଟେ ବୋଲି ପୁଅ, କ'ଣ ଦରକାର ରେ ବେଟା? ମୋତେ ସେଇଟା ଦରକାର ବୋଲେ ନେଇଯା, ମୋତେ ଏଇଟା ଦରକାର ନେଇଯା। ଏ ଝିଅ, ହଁ, ଏ ଝିଅ କ'ଣ କହିବ? ମୋତେ ସେଇଟା ଏକ ଦରକାର, ସେଇଟା ଏକ ଦରକାର, ଏଇଟା ଏକ ଦରକାର, ମୋତେ ମୋବାଇଲ କିଣିଦିଅ, ମୋବାଇଲ କିଣିଦିଅ, ମୋବାଇଲ କିଣିଦିଅ ବୋଲିକିରି ଝିଅ କହିବ। ଓ ମୋର ଧନରେ ମୋବାଇଲ ଦରକାର, ମୋବାଇଲ କିଣିଛି। ହାଲୋ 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 ହୋଇ ରାତି ଦିନ hello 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 କରି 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 ସେ କାର ସହିତ କି ଭାରି ଯାଇଥିବ। ତମେ ତାପରେ କହିବେ ମା ବାପା, ହାଲୋ, ମୋର ଝିଅକୁ ଦେଖିଲ, ମୋର ଝିଅକୁ ଦେଖିଲ, ମୋର ଝିଅକୁ ଦେଖିଲ? କ'ଣ ଦେଖିଲ? ସେ ହାଲୋ ହାଲୋ କହି ରଙ୍ଗ ନମ୍ବର ସହିତ ପଳେଇଲାଣି। ସେ ନାହାନ୍ତି କି? ଆଜି ଅନେକ ପିତାମାତା ମୋର ପୁଅ ଝିଅକୁ କ'ଣ ପସନ୍ଦ ସେଇଟା କିଣି ଦେଇକିରି କାନ୍ଦୁଛନ୍ତି। ସାବଧାନ। ତ ଅନେକ ଲୋକଙ୍କୁ ଅନେକ ଗୁଡ଼ାଏ ଇଚ୍ଛା ରହିଛି। ଏବେ ପ୍ରଭୁ ଯୀଶୁଙ୍କୁ ଯଦି ପଚାରିବେ ଆପଣମାନେ, ପ୍ରଭୁ ଯୀଶୁଙ୍କର ପସନ୍ଦ କ'ଣ, ପ୍ରଭୁ ଯୀଶୁ କ'ଣ ଇଚ୍ଛା କରୁଅଛନ୍ତି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ମଧ୍ୟ ଇଚ୍ଛା କରୁଛନ୍ତି, ତାଙ୍କର ବି ଗୋଟେ ଇଚ୍ଛା ରହିଛି। ଏବେ ପ୍ରଭୁ ଯୀଶୁଙ୍କୁ ପଚାରିବେ, ପ୍ରଭୁ ତୁମେ କ'ଣ ଇଚ୍ଛା କରୁଅଛ? ପରମେଶ୍ୱର କ'ଣ ଇଚ୍ଛା କରୁଅଛନ୍ତି? ପ୍ରଭୁ ଯୀଶୁ କ'ଣ ଇଚ୍ଛା କରୁଅଛନ୍ତି ଜାଣିଛନ୍ତି? ପ୍ରଭୁ ଯୀଶୁ ସମସ୍ତ ମନୁଷ୍ୟ ପରିତ୍ରାଣ ପାଆନ୍ତୁ ବୋଲି ଇଚ୍ଛା କରୁଅଛନ୍ତି। ହାଲେଲୁୟା। ଜଣେ ମଧ୍ୟ ବିନାଶ ହଉ, ନର୍କରେ ଚାଲିଯାଉ, ସେ ଅଗ୍ନି କୁଣ୍ଡରେ ଚାଲିଯାଉ, ପରମେଶ୍ୱରଙ୍କର ଇଚ୍ଛା ଏହା ନୁହେଁ। ପ୍ରିୟ ଭାଇ, ଆପଣ ନରକ ଚାଲିଯାଆନ୍ତୁ ବୋଲି ପ୍ରଭୁ ଇଚ୍ଛା କରୁନାହାନ୍ତି। ପ୍ରିୟ ଭଉଣୀ, ଆପଣ ନରକ ଚାଲିଯାଆନ୍ତୁ ବୋଲି ପରମେଶ୍ୱର ଇଚ୍ଛା କରୁନାହାନ୍ତି, କିନ୍ତୁ ଆପଣ ରକ୍ଷା ପାଆନ୍ତୁ, ଆପଣ ପରିତ୍ରାଣ ପାଆନ୍ତୁ, ଆପଣ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତୁ, ଆପଣ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରନ୍ତୁ, ସେ ନିତ୍ୟ ଜୀବନକୁ ପାଆନ୍ତୁ। ସେୟା ପରମେଶ୍ୱରଙ୍କର ଇଚ୍ଛା। ଆଉ କ'ଣ ଇଚ୍ଛା କରୁଛନ୍ତି? ସତ୍ୟ ସମ୍ବନ୍ଧୀୟ ଜ୍ଞାନ, ସତ୍ୟତାରେ ରହୁ। ପଢ଼ିବା କି ଆଉ ଥରେ? ହଁ। ସମସ୍ତେ ଯେପରି ହଁ ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି। ୟେସ୍, ଜ୍ଞାନ, ପରିତ୍ରାଣ ଆଉ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତୁ, ଏହା ପରମେଶ୍ୱର ଇଚ୍ଛା କରୁଛନ୍ତି। ସମସ୍ତେ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ମାନେ ସମସ୍ତେ ସତ୍ୟତା ବିଷୟକ ଜ୍ଞାନରେ ପରିପୂର୍ଣ୍ଣ ହୁଅନ୍ତୁ, ସତ୍ୟ ବିଷୟକୁ ଜ୍ଞାନ ଜାଣନ୍ତୁ, ସେଇ ଜ୍ଞାନ ଅର୍ଜନ କରନ୍ତୁ, ସତ୍ୟ ଜ୍ଞାନରେ ରୁହନ୍ତୁ, ସତ୍ୟ ଜ୍ଞାନରେ ପରିଚାଳିତ ହୁଅନ୍ତୁ। ଏହା ପରମେଶ୍ୱର ଇଚ୍ଛା କରୁଅଛନ୍ତି। ପ୍ରିୟମାନେ, ଏହା ଇଚ୍ଛା କରୁଛନ୍ତି। ସତ୍ୟ ବିଷୟକ ଜ୍ଞାନ ଜଣେ ବ୍ୟକ୍ତିଙ୍କୁ କ'ଣ କାହିଁକି ଦରକାର? ସତ୍ୟ ବିଷୟକ ଜ୍ଞାନ ଦ୍ୱାରା ହିଁ ଜଣେ ବ୍ୟକ୍ତି କାହିଁକି ପରିଚାଳିତ ହେବାକୁ ପଡ଼ିବ? ସେଇ ଜ୍ଞାନ ମନୁଷ୍ୟକୁ, ସେ ଜ୍ଞାନ ସମ୍ବନ୍ଧୀୟ ଅନୁଭବରେ ବ୍ୟକ୍ତି ମନୁଷ୍ୟ କାହିଁକି ଆବଶ୍ୟକତା, ମନୁଷ୍ୟ କାହିଁକି ଆସିବାକୁ ପଡ଼ିବ, କାହିଁକି ତାକୁ ଦରକାର ଅଛି ସତ୍ୟ ସମ୍ବନ୍ଧୀୟ ଜ୍ଞାନ? କାହିଁକି ନା ବାଇବେଲ କହୁଅଛି ଯେ ସତ୍ୟ ତୁମକୁ ସ୍ୱତନ୍ତ୍ର କରିବ, ସତ୍ୟ ତୁମକୁ ମୁକ୍ତ କରିବ। ଆଜି ଅନେକ ପ୍ରକାର ବନ୍ଧନରେ ଆଜି ଅନେକ ଲୋକ ବନ୍ଦୀ ହୋଇଯାଇଛନ୍ତି। ଉଦାହରଣକୁ ଗୋଟେ ବନ୍ଧନ ମୁଁ କହିବି କି, ଆଜି ଅନେକ ଲୋକ ଅନେକ ପ୍ରକାର ବନ୍ଧନ, ମଦ ନିଶା ଗୋଟେ ବନ୍ଧନ, ବ୍ୟଭିଚାର ଗୋଟେ ବନ୍ଧନ, ଆଜି ମିଥ୍ୟା କଥା କହିବା ଗୋଟେ ବନ୍ଧନ, ଅନେକ ପ୍ରକାର ବନ୍ଧନ ଆଜି ଶୈତାନ ଅନେକ ଲୋକଙ୍କୁ ବାନ୍ଧି ଦେଇଛି, ବାନ୍ଧି ଦେଇଛି ଅନେକ ଲୋକଙ୍କୁ। ଆଜି ଡେଭେଲ ବନ୍ଧନରେ ତାର ଦାସତ୍ୱରେ ନେଇଯାଇଛି। ଅସତ୍ୟ ନ ଜାଣିବା ଲୋକମାନେ ମନେ ରଖିଥାନ୍ତୁ, ଅସତ୍ୟରେ ରହୁଥିବା ଲୋକମାନେ, ସତ୍ୟକୁ ନ ଜାଣୁଥିବା ଲୋକମାନେ ଧ୍ୟାନ ଦିଅନ୍ତୁ ଯେ ଆପଣ ବନ୍ଧନରେ ଅଛ। ଆପଣ ଯଦି ସତ୍ୟତାକୁ ଜାଣିନାହ ମାନେ ଆପଣ ବନ୍ଧନରେ ଅଛ। ଏବେ ମୋ ପରମେଶ୍ୱର କ'ଣ ଇଚ୍ଛା କରୁଅଛନ୍ତି ବୋଲେ ଆପଣ ସେଇ ବନ୍ଧନରୁ ମୁକ୍ତ ହେବାର ଅଛି। କାରଣ ପରମେଶ୍ୱର ଆପଣଙ୍କୁ ବନ୍ଧନ ମୁକ୍ତ କରିବା ପାଇଁ, ଫ୍ରିଡମଲି ରଖିବା ପାଇଁ, ଆପଣଙ୍କୁ ଆନନ୍ଦରେ ରଖିବା ପାଇଁ, ଆପଣଙ୍କୁ ଆଶୀର୍ବାଦରେ ସେ ପରିପୂର୍ଣ୍ଣ କରିବା ପାଇଁ ଇଚ୍ଛା କରୁ। ଜଣେ ବ୍ୟକ୍ତି ଯଦି ବନ୍ଧନରେ ରହିବ, ସେ ପ୍ରଭୁଙ୍କର କାର୍ଯ୍ୟକୁ ଦେଖିପାରିବ ନାହିଁ। ଆଜି ଅନେକ ଲୋକ ପ୍ରଭୁଙ୍କର କାର୍ଯ୍ୟକୁ ସେମାନଙ୍କ ଜୀବନରେ, ପରିବାରରେ ଦେଖିପାରୁନାହାନ୍ତି। କାହିଁକି ଜାଣିଛନ୍ତି? ସେମାନେ ବନ୍ଧନରେ ଅଛନ୍ତି। ଆଉ ବନ୍ଧନରୁ ମୁକ୍ତ ହେବାକୁ ହେଲେ ସେ ବ୍ୟକ୍ତିକୁ ସତ୍ୟ ଜାଣିବାକୁ ପଡ଼ିବ। ଆଉ ସତ୍ୟ ହିଁ ଜଣେ ବ୍ୟକ୍ତିଙ୍କୁ କ'ଣ କରିବ? ମୁକ୍ତ କରିବ, ସ୍ୱତନ୍ତ୍ର କରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏବେ ଅସତ୍ୟରେ ଅନେକ ଲୋକ ରହି, ଅସତ୍ୟ ହେଉଛି ଅନ୍ଧକାର, ଅସତ୍ୟ ହେଉଛି ଅନ୍ଧକାର। ଆଜି ଅନେକ ଲୋକ ଅନ୍ଧକାରରେ ଚାଲି ଯାଇଅଛନ୍ତି। ଏବେ ସତ୍ୟତା ଆପଣ ଜାଣିବା ଦରକାର। ଆଜି ଆପଣ ଏ ରାସ୍ତାରେ ଗଲେ ଆନନ୍ଦ ରହିବ, ଏ ରାସ୍ତାରେ ଗଲେ ମୁଁ ଆରାମରେ ରହିବି ବୋଲିକି ଭାବିକି ସେଇ ରାସ୍ତାକୁ ଚୟନ କରି ଆଜି ସେଇ ରାସ୍ତାରେ ଯାତ୍ରା କରୁଅଛ, କିନ୍ତୁ ଆପଣଙ୍କର ଜୀବନରେ ଶାନ୍ତି ନାହିଁ। ନ ଯିବା ଜାଗାରେ ଆପଣ ପହଞ୍ଚି ସାରିଛ, ଆଉ ଚିନ୍ତା କରୁଛ ମୁଁ ସଠିକ କଲି ନା ନାହିଁ। ଯଦି ଆପଣ ଏଇଭଳି ଭାବନାରେ ଅଛ, ଚିନ୍ତାରେ ଅଛ, ପବିତ୍ର ଆତ୍ମା ପ୍ରଭୁ ଆପଣଙ୍କ ସହିତ କଥା ହେଉଅଛନ୍ତି। ଅସତ୍ୟରେ, ଅସତ୍ୟ ବାଟରେ, ଅସତ୍ୟ ଜାଗାରେ, ଅସତ୍ୟ ସ୍ଥିତି ମଧ୍ୟରେ ରହି ଆଜି କାନ୍ଦୁଛ ଯେ ଆପଣ, ମୋ ପରମେଶ୍ୱର ଆପଣଙ୍କ ସହିତ କଥା ହେଉଅଛନ୍ତି। ସତ୍ୟତା ହିଁ ମୋର ପ୍ରଭୁ ଯୀଶୁ ଅଟନ୍ତି। ସେ ସତ୍ୟ ନିକଟକୁ ଆସ, ଆପଣଙ୍କର ଜୀବନରେ ଆନନ୍ଦ, ଶାନ୍ତି ଏବଂ ଆଶୀର୍ବାଦ ଆସିବ। Praise the Lord. ପ୍ରଭୁ ସେୟା ହିଁ ଇଚ୍ଛା କରୁଛନ୍ତି ପ୍ରିୟମାନେ, ସତ୍ୟ ସମ୍ବନ୍ଧୀୟ ଜ୍ଞାନରେ ପରିପୂର୍ଣ୍ଣ ହୁଅ ବୋଲି। ପ୍ରଭୁଙ୍କର ଇଚ୍ଛା ପ୍ରତ୍ୟେକ ବ୍ୟକ୍ତି ପରିତ୍ରାଣ ପାଆନ୍ତୁ ବୋଲି, ସତ୍ୟ ସମ୍ବନ୍ଧୀୟ ଜ୍ଞାନରେ ପରିପୂର୍ଣ୍ଣ ହୁଅନ୍ତୁ ବୋଲି ଏହା ପରମେଶ୍ୱର ଇଚ୍ଛା କରୁଅଛନ୍ତି। ହେଲେ ପ୍ରଭୁ ଯୀଶୁ ହିଁ ସତ୍ୟ ଅଟନ୍ତି। ଏବେ ସତ୍ୟ କିଏ? କାଠାରେ ସତ୍ୟତା ଅଛି? ସତ୍ୟ କେଉଁ ରୂପେ ରହିବ ଆଜ୍ଞା? ସତ୍ୟ କେଉଁ ଭଳି ରହିବ ଆଜ୍ଞା ବୋଲି ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ରହିପାରେ। ସତ୍ୟ କିଏ ଅଟନ୍ତି? ସତ୍ୟ କେଉଁ ଭଳି ଥାଏ? ସତ୍ୟ କିପରି ଭାବେ ଥାଏ? ମାନେ ସତ୍ୟର ରୂପ ହେଉଛି ପ୍ରଭୁ ଯୀଶୁ। ଯଦି ଆପଣ ସତ୍ୟତାକୁ ଦେଖିବା ପାଇଁ, ସତ୍ୟକୁ ଜାଣିବା ପାଇଁ ଇଚ୍ଛା କରୁଅଛନ୍ତି, ଆପଣ ଯୀଶୁଙ୍କୁ ଜାଣିବାକୁ ପଡ଼ିବ। You have to know Jesus because he is the truth. ସେ ହିଁ ସତ୍ୟ ଅଟନ୍ତି। ପ୍ରଭୁ ଯୀଶୁ ଜଗତ ମଧ୍ୟରେ ରହିଥିବା ବେଳେ ସେ କହିଲେ ଯେ ମୁଁ ପଥ, ମୁଁ ସତ୍ୟ ଓ ମୁଁ ଜୀବନ। ମୁଁ ପଥ, I am the truth, I am the way and I am the life. ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟରେ ଯାଇପାରିବ ନାହିଁ। ମୁଁ ହିଁ ପଥ, ମୁଁ ହିଁ ସତ୍ୟ। ମୁଁ ହିଁ ବୋଲିବା କେଉଁ ସମୟରେ ସେଟା ୱାର୍ଡ଼ ୟୁଜ୍ କରାଯାଏ? ମୁଁ ହିଁ, ମୁଁ ହିଁ ବୋଲି କୁହାଯାଉଛି। ପ୍ରଭୁ ଯୀଶୁ ମୁଁ ହିଁ ମାନେ ଆଉ ଦ୍ୱିତୀୟ କେହି ନାହାନ୍ତି, ଦ୍ୱିତୀୟ ସତ୍ୟ ଆଉ କେହି ନାହିଁ, ମୁଁ ହିଁ। He is only, ସେ ହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ସତ୍ୟ ଅଟନ୍ତି। ଏବେ ପ୍ରଭୁ ଯୀଶୁଙ୍କ ଠାରେ ଥିବା ଦୁଇଟି ସତ୍ୟତା ଆପଣମାନଙ୍କୁ ମୁଁ କହିବା ପାଇଁ ଇଚ୍ଛା କରେ। ଦୁଇଟି ସତ୍ୟତା। ପ୍ରଥମ ସତ୍ୟ ପ୍ରଭୁ ଯୀଶୁଙ୍କ, ଏବେ ପ୍ରଭୁ ଯୀଶୁ କିଏ ବୋଲି ଆମେ ଜାଣିଲୁ ଯେ ପ୍ରଭୁ ଯୀଶୁ ସତ୍ୟ ସ୍ୱରୂପୀ। ବୁଝିପାରିଲେ? ସେ ସତ୍ୟ ସ୍ୱରୂପୀ ପରମେଶ୍ୱର ଅଟନ୍ତି, ତାଙ୍କଠାରେ ସତ୍ୟତା ଅଛି। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏବେ ପ୍ରଭୁ ଯୀଶୁଙ୍କ ଠାରେ ଦୁଇଟି ସତ୍ୟତା ରହିଥିବା ଆମେ ସତ୍ୟତା, ଏବେ ଦୁଇଟି ସତ୍ୟତା, ଟୁ ଟାଇପ୍ସ ଅଫ୍ ଟ୍ରୁଥ୍, ଦୁଇଟି ସତ୍ୟତା ପ୍ରଭୁ ଯୀଶୁଙ୍କ ଠାରେ ଅଛି। ଦୁଇଟି ସତ୍ୟତା ଦେଖନ୍ତୁ, ଗୋଟେ କଏନ୍କୁ ଯଦି ନେବା ଆମେ, କଏନ୍ର ହେଡ଼୍ ରହୁଛି, ଟେଲ୍ ରହୁଛି ନା, ହେଡ଼୍ ଆଣ୍ଡ ଟେଲ୍ ରହୁଛି। ଇଆଡ଼େ ଗୋଟେ ରୂପ, ସିଆଡ଼େ ଗୋଟେ ରୂପ, ରାଇଟ୍? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏବେ ଯୀଶୁଙ୍କ, ଏବେ ପକ୍ଷୀ ଦେଖୁଛନ୍ତି, ପକ୍ଷୀର ମଧ୍ୟ କ'ଣ ଅଛି? ଦୁଇଟା ଡେଣା ରହିଛି, ଦୁଇଟା ଡେଣା। ସେ ଡେଣାର ଶକ୍ତିରେ ହିଁ ସେ ପକ୍ଷୀ ଉଡ଼ିଥାଏ, ଉପରକୁ ଉଠିଥାଏ। ଠିକ୍ ସେଇଭଳି ଯୀଶୁଙ୍କର ମଧ୍ୟ ଦୁଇଟି ସତ୍ୟ ଅଛି, ଆଉ ସେ ଦୁଇଟି ସତ୍ୟ ଦୁଇଟି ଡେଣା ଭଳି। ବୁଝିପାରିଲେ? ଗୋଟେ ମୁଦ୍ରାର ଦୁଇ ଭାଗ ଯେଉଁଭଳି ହେଡ଼୍ ଆଣ୍ଡ ଟେଲ୍ ରହୁଛି ବୋଲିକି ଗୋଟେ କଏନ୍ର ବୋଲି ମୁଁ କହିଲି ଆପଣଙ୍କୁ, ଠିକ୍ ସେହିପରି ପ୍ରଭୁ ଯୀଶୁଙ୍କର ମଧ୍ୟ ଦୁଇଟି ସତ୍ୟ ସ୍ୱରୂପ ରହିଛି। ଧ୍ୟାନର ସହିତ ଶୁଣନ୍ତୁ, ବୁଝିପାରିବେ। ଏବେ ଦୁଇଟି ସତ୍ୟ ପ୍ରଭୁ ଯୀଶୁଙ୍କ ଠାରେ ଅଛି। ପ୍ରଥମ ସତ୍ୟ ମୁଁ ଆପଣମାନଙ୍କୁ ପରିଚୟ କରିବି। ପ୍ରଥମ ସତ୍ୟ କ'ଣ ମାନେ ପ୍ରଥମ ଯୋହନ 4 ଅଧ୍ୟାୟର 8 ପଦ ପଢ଼ନ୍ତୁ। ପ୍ରଥମ ଯୋହନ, ପ୍ରଥମ ସତ୍ୟ। ଏବେ ପରମେଶ୍ୱର ପ୍ରଭୁ ଯୀଶୁ ସତ୍ୟ ସ୍ୱରୂପୀ ଅଟନ୍ତି। ଏବେ ତାଙ୍କଠାରେ ଦୁଇଟି ସତ୍ୟତା ରହିଛି, ଆଉ ସେ ଦୁଇଟି ସତ୍ୟତା ମଧ୍ୟରେ ଫର୍ଷ୍ଟ ଫେସ୍, ପ୍ରଥମ ସତ୍ୟ କ'ଣ ପଢ଼ିବା। ପ୍ରଥମ ଯୋହନ 4 ଅଧ୍ୟାୟର 8 ପଦ। ଯେ ପ୍ରେମ କରେ ନାହିଁ, ଯେ ପ୍ରେମ କରେ ନାହିଁ, ସେ ଈଶ୍ୱରଙ୍କୁ ଜାଣେ ନାହିଁ, ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। କାରଣ ଈଶ୍ୱର ତ ପ୍ରେମ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ କଥାଟା ଅଣ୍ଡରଲାଇନ୍ କରନ୍ତୁ, କାରଣ ଈଶ୍ୱର ତ ପ୍ରେମ। ଏବେ ଏହା ଗୋଟେ ପ୍ରଥମ ସତ୍ୟ ପ୍ରଭୁ ଯୀଶୁଙ୍କ ଠାରେ ରହିଥିବା କ'ଣ ମାନେ ପ୍ରଭୁ ଯୀଶୁ ପ୍ରେମ ଅଟନ୍ତି। ବୁଝିପାରିଲେ? ଏବେ ପ୍ରଭୁ ଯୀଶୁଙ୍କ ଠାରେ ଥିବା ସତ୍ୟତା କ'ଣ ମାନେ, He is love. ପ୍ରଭୁ ପ୍ରେମ ସ୍ୱରୂପୀ ଅଟନ୍ତି। ଏହା ସତ୍ୟ ବିଷୟ। ହାଲେଲୁୟା। ପ୍ରଭୁ ଯୀଶୁ ସତ୍ୟ ସ୍ୱରୂପୀ ଅଟନ୍ତି। ପ୍ରଭୁ ଯୀଶୁଙ୍କ ମଧ୍ୟରେ ଥିବା, ଭିତରେ ଥିବା ସେଇ ସତ୍ୟତା ନମ୍ବର ୱାନ୍ ହେଉଅଛି ପ୍ରେମ। ସେଥିପାଇଁ ବାଇବଲରେ ଆମେ ଦେଖୁଛୁ, ଭକ୍ତମାନେ ଗୀତ ସଂହିତାରେ କହୁଅଛନ୍ତି କ'ଣ ବୋଲି? ତୁମେ ପ୍ରେମମୟ, ତୁମେ ସ୍ନେହପୂର୍ଣ୍ଣ କରୁଣାରେ। ଏ ୱାର୍ଡ଼ ଯାକ ଆମେ ଅତ୍ୟଧିକ ଥର ଗୀତ ସଂହିତାରେ ଆମେ ଦେଖିବାକୁ ପାଉଛୁ। ପ୍ରଭୁ ଯୀଶୁ ପ୍ରେମ ଅଟନ୍ତି। If you want to know what is love, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ପ୍ରେମ ମାନେ କ'ଣ, ପ୍ରେମ ମାନେ ଯୀଶୁ ଅଟନ୍ତି। ଆମେନ୍। ପରମେଶ୍ୱରଙ୍କର ନାମରୁ ଗୋଟେ ନାମ ହେଉଛି ପ୍ରେମ, ଲଭ୍ ହିମସେଲ୍ଫ। ସେ ନିଜେ ପ୍ରେମ ଅଟନ୍ତି ପ୍ରିୟମାନେ। ସେଇଟା ହେଉଛି ସତ୍ୟ ବିଷୟ। ତାଙ୍କ ମଧ୍ୟରେ ଥିବା, ତାଙ୍କ ମଧ୍ୟରେ, ତାଙ୍କ ଭିତରେ, ତାଙ୍କ ଠାରେ ଥିବା ଗୋଟେ ସତ୍ୟ ହେଉଛି ପ୍ରେମ। ସେ ପ୍ରେମ ସ୍ୱରୂପୀ ଅଟନ୍ତି। ପ୍ରିୟ ଭାଇ, ପ୍ରିୟ ଭଉଣୀ, ତାଙ୍କଠାରେ ପ୍ରେମ ରହିଛି। ସେ ପ୍ରେମରେ ପରିପୂର୍ଣ୍ଣ ହୋଇଥିବା ପରମେଶ୍ୱର। ସେ ପ୍ରେମ କରିବା ପରମେଶ୍ୱର। ସେ ପ୍ରେମ ଅଟନ୍ତି। ଏହା ହେଉଛି ପ୍ରଥମ ସତ୍ୟ। ଦ୍ୱିତୀୟ ସତ୍ୟ ମଧ୍ୟ ଜାଣିବା ତ? ଦ୍ୱିତୀୟ ସତ୍ୟ ମଧ୍ୟ ଜାଣିବା। ଆସନ୍ତୁ, ଏବ୍ରୀ ପତ୍ର 12 ଅଧ୍ୟାୟର 28 ପଦ ପଢ଼ିବା ଏବେ। ଏଇଟା ଫାର୍ଷ୍ଟ କଏନ୍ର ଫାର୍ଷ୍ଟ ଫେସ୍ କ'ଣ? ପ୍ରେମ। ଏବେ ପ୍ରଭୁ ଯୀଶୁଙ୍କର ପ୍ରଥମ ସତ୍ୟ ଗୋଟେ ସାଇଡ୍ କ'ଣ ମାନେ ପ୍ରେମ। ଦ୍ୱିତୀୟ ସାଇଡ୍ ବି ଆମେ ଦେଖିବା। ହେଡ୍ ଆଣ୍ଡ ଟେଲ୍ କଏନ୍ର ରହୁଛି ନା, ଗୋଟେ ପକ୍ଷୀର ଦୁଇଟା ଡେଣା ରହୁଛି ନା? ଯୀଶୁଙ୍କର ସତ୍ୟ ଦୁଇ ପ୍ରକାର ଥାଏ। ଯୀଶୁଙ୍କର ମଧ୍ୟରେ ଥିବା ଦୁଇଟି ସତ୍ୟ, ପ୍ରଥମ ସତ୍ୟ ହେଉଛି ପ୍ରେମ ବୋଲି ଆମେ ଧ୍ୟାନ କଲେ, ପଢ଼ିଲେ, ଜାଣିଲେ। ଦ୍ୱିତୀୟରେ କ'ଣ ଜାଣିବା? ହଁ। ଅତଏବ ଅତଏବ ଅଟଳ ରାଜ୍ୟ ପ୍ରାପ୍ତ ହେବାରୁ ଅଟଳ ରାଜ୍ୟ ପ୍ରାପ୍ତ ହେବାରୁ ଆସ ଆମ୍ଭେମାନେ ଆସ ଆମେମାନେ କୃତଜ୍ଞ ହୋଇ କୃତଜ୍ଞ ହୋଇ ଭୟ ଓ ଭକ୍ତି ସହକାରେ ଭୟ ଓ ଭକ୍ତି ସହକାରେ ଈଶ୍ୱରଙ୍କ ସନ୍ତୋଷଜନକ ଉପାସନା କରୁ। ଈଶ୍ୱରଙ୍କ ସନ୍ତୋଷଜନକ ଉପାସନା କରୁ। ହଁ, ପଢ଼ନ୍ତୁ। କାରଣ ଆମ୍ଭମାନଙ୍କର କାରଣ ଆମ୍ଭମାନଙ୍କର ଈଶ୍ୱର ଗ୍ରାସକାରୀ ଅଗ୍ନି ସ୍ୱରୂପ। ଈଶ୍ୱର ଗ୍ରାସକାରୀ ଅଗ୍ନି ସ୍ୱରୂପ। ଏ କଥା ଅଣ୍ଡରଲାଇନ୍ କରନ୍ତୁ। ଏବେ ଦ୍ୱିତୀୟ ସତ୍ୟ କ'ଣ ମାନେ, ପ୍ରଭୁଙ୍କ ଠାରେ ରହିଥିବା ଦ୍ୱିତୀୟ ସତ୍ୟ ହେଉଅଛି, ପ୍ରଭୁ ଯୀଶୁ ପ୍ରଥମରେ ଦେଖିଲୁ ସେ ପ୍ରେମ ସ୍ୱରୂପୀ ଅଟନ୍ତି, ସେ ପ୍ରେମ ଅଟନ୍ତି। ଦ୍ୱିତୀୟରେ ସେ ଗ୍ରାସ କରିବା ଅଗ୍ନି ସ୍ୱରୂପ ଅଟନ୍ତି, ମାନେ ସେ ବିଚାରକର୍ତ୍ତା ଅଟନ୍ତି। କଏନ୍ରେ ଦୁଇ ଆଡ଼େ ଫେସ୍ ଥିଲେ ହିଁ, ହେଡ୍ ଆଣ୍ଡ ଟେଲ୍ ଥିଲେ ହିଁ ସେଇଟା କଏନ୍ ଆଜ୍ଞା। ବୁଝିପାରୁଛନ୍ତି? ଗୋଟେ ପକ୍ଷୀ ଉଡ଼ି ପାରିବ ମାନେ ଦୁଇଟି ଡେଣା ଥିଲେ ହିଁ ସେ ଉଡ଼ି ପାରିବ। ଏବେ ପରମେଶ୍ୱରଙ୍କ ମଧ୍ୟରେ ଦୁଇଟି ସତ୍ୟ ଅଛି। ସେ ଦୁଇଟି ସତ୍ୟ ହେଉଛି ପ୍ରେମ ଗୋଟେ ସତ୍ୟ ହେଲେ, ଦ୍ୱିତୀୟ ସତ୍ୟ ହେଉଛି ସେ ଗ୍ରାସକାରୀ କ'ଣ? ଗ୍ରାସକାରୀ କ'ଣ? ଅଗ୍ନି ସ୍ୱରୂପ। ଅଗ୍ନି ସ୍ୱରୂପ, କନଜ୍ୟୁମିଂ ଫାୟାର, ମାନେ ସେ ବିଚାରକର୍ତ୍ତା ଅଟନ୍ତି। ସେ କେବଳ ପ୍ରେମ ହିଁ ନୁହନ୍ତି, ପ୍ରେମମୟ ପରମେଶ୍ୱର ତ ସଙ୍ଗେ ସଙ୍ଗେ ସେ ବିଚାରକର୍ତ୍ତା ମଧ୍ୟ। ସେ ବିଚାର କରିବା ପରମେଶ୍ୱର ମଧ୍ୟ। ଲୋକମାନଙ୍କୁ ବିଚାର କରିପାରିବା ସାମର୍ଥ୍ୟ ରହିଥିବା ପରମେଶ୍ୱର। କନଜ୍ୟୁମିଂ ଫାୟାର, ଗ୍ରାସକାରୀ ଅଗ୍ନି ସ୍ୱରୂପ ପରମେଶ୍ୱର ସେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦୁଇଟି ସତ୍ୟ ପ୍ରଭୁ ଯୀଶୁଙ୍କ ଠାରେ ରହିଛି। ବୁଝିପାରିଲେ ତ? ପ୍ରଥମ ସତ୍ୟ ଯଦି ଆମେ ଚିନ୍ତା କରିବା, ପ୍ରଭୁ ଯୀଶୁ ପ୍ରେମ ସ୍ୱରୂପୀ ଅଟନ୍ତି, ସେ ହିଁ ପ୍ରେମ ଅଟନ୍ତି ବୋଲି। ଆଜି ଆମରି ଭାରତ ଦେଶ ଲୋକମାନଙ୍କୁ, ଆମ ରାଜ୍ୟ ଓଡ଼ିଶା ରାଜ୍ୟର ଲୋକମାନଙ୍କୁ, ଆମର ନିକଟତର ଲୋକମାନଙ୍କୁ, ଆମରି ଫ୍ରେଣ୍ଡସ୍, ଆମ ଫ୍ୟାମିଲି, କାହାକୁ ଯଦି ଆମେ ପଚାରିବା ଯେ ସବୁଠାରୁ ମହାନ ପ୍ରେମ ଏ ଜଗତ ମଧ୍ୟରେ କାହାର ଅଛି? ଯଦି ଆପଣ ପଚାରିବେ ଏଇ ପ୍ରଶ୍ନ, ଯଦି ଆମେ ପଚାରିବା ଏଇ ପ୍ରଶ୍ନ, ସବୁଠାରୁ ମହାନ ପ୍ରେମ, ସବୁଠାରୁ ବଡ଼ ପ୍ରେମ କାହାର? ମୁଁ ଜଣଙ୍କୁ ଏଇଭଳି ପ୍ରଶ୍ନ ପଚାରିଲି ଯେ ସବୁଠାରୁ ମହାନ ପ୍ରେମ, ବଡ଼ ପ୍ରେମ, ଶ୍ରେଷ୍ଠ ପ୍ରେମ କାହାର ବୋଲି। ସେ ଭାଇ କିଛି ଡାଉଟ୍ ନ କରି ଗୋଟେ ପ୍ରେମ କହିଲେ, ମାଙ୍କର ପ୍ରେମ ବୋଲି। ମାଙ୍କର ପ୍ରେମ ସବୁଠାରୁ ମହାନ ପ୍ରେମ, ମାଙ୍କର ପ୍ରେମ। ବାহ, କେତେ ବଢ଼ିଆ କଥା, ମାଙ୍କର ପ୍ରେମ। ୟେସ୍, 9 ମାସ ଗର୍ଭରେ ମା କ୍ୟାରି କରନ୍ତି, କେତେ କଷ୍ଟରେ ଯତ୍ନ ଦିଅନ୍ତି, କେତେ କଷ୍ଟରେ ଜନ୍ମ ଦିଅନ୍ତି, କେତେ ମା ସେ ଶିଶୁକୁ କେତେ ଯତ୍ନ ନିଏ। ଆଁ ମାଙ୍କର ପ୍ରେମ କେତେ ମହାନ, କେତେ ଗଭୀର, କେତେ ବଡ଼। ମାଙ୍କର ପ୍ରେମର କେତେ ମାନେ ଭ୍ୟାଲ୍ୟୁ ଅଛି। କାହାକୁ ବି ପଚାରନ୍ତୁ, ବଡ଼ ପ୍ରେମ, ମହାନ ପ୍ରେମ, ଉତ୍ତମ ପ୍ରେମ କ'ଣ ମାନେ ମାଙ୍କର ପ୍ରେମ ବୋଲିକି କହିଥାନ୍ତେ। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଓକେ, ମାଙ୍କର ପ୍ରେମ ଶ୍ରେଷ୍ଠକର ପ୍ରେମ ତ, ମାଙ୍କର ପ୍ରେମ ଭଲ ପ୍ରେମ ତ, ମାଙ୍କର ପ୍ରେମ ଉତ୍ତମ ପ୍ରେମ ତ, କିନ୍ତୁ ବାଇବେଲ କହୁଅଛି କ'ଣ ବୋଲି, ତାହା କହିବା ପୂର୍ବରୁ ଗୋଟେ ଇନସିଡେଣ୍ଟ ମୁଁ ଆପଣମାନଙ୍କୁ କହିବା ପାଇଁ ଇଚ୍ଛା କରୁଅଛି। ଜଣେ ପ୍ରଭୁଙ୍କର ଦାସ ପ୍ରଭୁଙ୍କ କୋଳରେ ଚାଲିଗଲେ। ସେ ମହାନିଦ୍ରା ପ୍ରାପ୍ତ କଲା ପରେ ତାଙ୍କରି ଶରୀରକୁ, ତାଙ୍କର ପାର୍ଥିବ ଶରୀରକୁ ଆମେ କବରସ୍ଥ ଦେବା ପାଇଁ ଆଉ ମଶାଣିରେ ଗଲୁ। ସେତେବେଳେ ପକ୍ଲିନର ଆସିକି, ଜେସିବି ଆସିକି ଗାତ ଖୋଳୁଛି। ସେ ଗାତ ବହୁତ, ସେ ମାଟିଟା ବହୁତ ଟାଣ ଥିଲା। ଆଉ ସେ ଗାତ ଖୋଳିଲା ବେଳକୁ, ସେ ଗାତ ମାନେ ଖୋଳିବା ପ୍ରୋସେସ୍ରେ ବହୁତ ଗଭୀରରେ ଗାତ ଖୋଳିଲା। ଗୋଟେ 3-4 ଫୁଟ ତଳକୁ ଗାତ ଏମିତି ଖୋଳୁ ଖୋଳୁ ଗୋଟେ ଛୋଟ ଶିଶୁ, ଜନ୍ମ ହେଲା ଛୁଆ, ସେ ଗାଡ଼ିରେ ବାଜିଗଲା। ହେଲେ ସେ ଆସିକି ଏମିତି ସାଇଡ଼୍ କଲା ବେଳକୁ ମୁଁ ଦେଖିଲି ସେୟାକୁ। ଅନେକ ଲୋକ ଅଛନ୍ତି ସେଇଠି। ଆଉ ଦେଖୁ ଆମେ ଭାବୁଛୁ ଯେ ଏଇଟା ଗୋଟେ କଣ୍ଢେଇ ନା କ'ଣ ବୋଲି। ମୁଁ ମୋ ମୁଁ ସେମିତି ଚିନ୍ତା କଲି ଯେ ଏମିତି କଣ୍ଢେଇ ଏଇଠି କ'ଣ କରୁଛି, ଏଇଠି କେମିତି ଆସିଲା ବୋଲି। ଦେଖିଲା ବେଳକୁ ଲୋକମାନେ ଚିଲେଇଲେ ଯେ ସେଇଟା ଗୋଟେ ପୁଅ ବୋଲିକି। ମାନେ ଶିଶୁ ଜନ୍ମ ଦେଇକି ସାଙ୍ଗେ ସାଙ୍ଗେ ସେ ମା କ'ଣ କରିଛି ମାନେ ଆଣିକି ତାକୁ ପୋତି ଦେଇଛି। ଜିଅନ୍ତା ଥିଲାବେଳେ ପୋତି ଦେଇଛି। ବୁଝିପାରୁଛନ୍ତି? ବଞ୍ଚି ଥାଉ ଥାଉ ସେ ଶିଶୁକୁ ଆଣିକି ମାଟିରେ ପୋତି ଦେଇଛି। କାହା ସହିତ କି ସମ୍ପର୍କ ରଖିଲା? ଶାରୀରିକ ସମ୍ପର୍କ। ଏବେ ଏଇ ପ୍ରେଗନେଣ୍ଟ ହେଇକି ଏବେ କ'ଣ କରିବା ଉପାୟ ନାହିଁ। ଜନ୍ମ ଦେଇଦେଲା ଶିଶୁକୁ। ଜନ୍ମ ଦେଇ ସାଙ୍ଗେ ସାଙ୍ଗେ ସେ ଶିଶୁକୁ ଆଣିକି ପୋତିଦେଲା, ଜୀବନରେ ମାରିଦେଲା। 10 ମିନିଟର ଶରୀରର ସୁଖ ପାଇଁ ସେ କ'ଣ କଲା? ନବ ଶିଶୁକୁ, ଜନ୍ମ ଦେଇଥିବା ଶିଶୁକୁ ଆଣିକି ମାଟିରେ ପୋତିଦେଲା। ନାହାନ୍ତି କି ଏଇଭଳି ମା ମାନେ? କେମିତି ଏଇଭଳି କାର୍ଯ୍ୟ କରିବା ପାଇଁ ମନ ଆସୁଛି? ଏମିତି ନାହାନ୍ତି କି ମା ମାନେ? ଅଛନ୍ତି, ଅଛନ୍ତି। ଦୁଇଟା ଝିଅ, ବିଜୟବାଡ଼ା, ଆନ୍ଧ୍ରପ୍ରଦେଶରେ ଦୁଇଟା ଝିଅକୁ ମା, ଗୋଟେ ଲେକ୍ଚରର, ଗୋଟେ ପ୍ରଫେସର ଗୋଟେ କଲେଜର। ଏବେ ଏ ପ୍ରଫେସର, ଉନ୍ନତ ବିଦ୍ୟା ଜାଣିଥିବା, ଭଲ ପାଠ ପଢ଼ିଥିବା, ୱେଲ୍ ଏଜୁକେଟେଡ୍ ଫ୍ୟାମିଲି, ପରିବାର ତାଙ୍କର, ଏ ମା କ'ଣ କରୁଛି ଜାଣିଛନ୍ତି? ଦୁଇଟା ଝିଅକୁ ଭକ୍ତିର ନାମରେ, ଅନ୍ଧ ଭକ୍ତ। ଆଜି ଅନେକ ଲୋକ ଭକ୍ତି ରହିବା ମନ୍ଦ ବୋଲି କହୁନାହିଁ, କିନ୍ତୁ ଅନ୍ଧଭକ୍ତ ରହିବା ବଡ଼ ଭୟଙ୍କର। ଇଏ କ'ଣ କରିଛନ୍ତି? ଏ ମା ଦୁଇଟା ଝିଅକୁ ରୁମ୍ରେ ଲକ୍ କରିକି ହାଣି ଦେଇଛି। ଦୁଇ ନିଜର ଝିଅ ଆଜ୍ଞା, ହାଣି ଦେଇଛି। ପରେ ଜଣା ପଡ଼ିଲା ଯେ ଏଇ ଦୁଇଟା ଝିଅର ମୃତ୍ୟୁର କାରଣ ହେଉଛି ନିଜ ମା, ଜନ୍ମ ଦେଇଥିବା ମା। ଏବେ କୁହନ୍ତୁ, ମାଙ୍କର ପ୍ରେମ ମହାନ କି? ମୁଁ କହୁନାହିଁ ସବୁ ମା ଏମିତି ବୋଲି, କିନ୍ତୁ କହୁଛି ଯେ ମାଙ୍କର ପ୍ରେମରେ ବି କିଛି କ'ଣ ଅଛି? କ'ଣ ଅଛି? ମାଙ୍କର ପ୍ରେମରେ ବି ଏହା ଶ୍ରେଷ୍ଠତା ଆମେ ଦେଖିବାକୁ ପାଉନୁ। ମାଙ୍କର ପ୍ରେମରେ ବି ଗଡ଼ବଡ଼ ଅଛି। ଆଜି ଅନେକ ମା ମାନେ କ'ଣ କରନ୍ତି ଜାଣିଛନ୍ତି? ମାନେ ଆଜି ଅନେକ ମା ମାନେ ଅଛନ୍ତି, ଅନେକ ମହିଳାମାନେ ଅଛନ୍ତି, ଆପଣା ସନ୍ତାନମାନଙ୍କୁ ସେମାନେ କ'ଣ କରୁଛନ୍ତି, କେଉଁଠି ଅଛନ୍ତି, କେଉଁ ପ୍ରକାର କଣ୍ଡିସନରେ ଅଛନ୍ତି ଦେଖନ୍ତି ନାହିଁ। ସେମାନେ ଘଣ୍ଟା ଘଣ୍ଟା ଦର୍ପଣରେ ରେଡ଼ି ହେବା ବ୍ୟସ୍ତରେ ଏକା ରହିବେ, ମେକଅପ୍ ଲଗାଇବା ବ୍ୟସ୍ତରେ ଏକା ରହିବେ। ୟାର ଦେଖିଲେ ପିଲା ଛୁଆ କେମିତି ହେଉଥିବେ, ନାକରୁ ସିଙ୍ଗାଣି ବହି ଯାଉଥିବ। ସେମାନେ ମାଟିରେ କାଦୁଅରେ, ହଁ, ଗୋଡ଼ା ତଡ଼ା ହେଇକି ସେମାନଙ୍କର ଅବସ୍ଥା ନଥିବ, କିନ୍ତୁ ମା ମାତ୍ର କ'ଣ ହେବାର ଅଛି? ଭଲ କେଜି କେଜି ମେକଅପ୍ ଲଗେଇକି ରେଡ଼ି ହେଇକି ଆନନ୍ଦରେ ଷ୍ଟାଇଲ୍ ମାରିବାର ଅଛି। ଲଗାଅ ନାହିଁ ବୋଲିକି କହୁନାହିଁ, ତିଆରି ହୁଅ ନାହିଁ ବୋଲିକି କହୁନାହିଁ, କିନ୍ତୁ ଆପଣ ସନ୍ତାନମାନଙ୍କୁ ଯତ୍ନ ନେଉନ। ଝିଅ ପୁଅ ଦେଖିଲେ ସିଙ୍ଗାଣି ଝରେଇ ହେଉଥିବେ, ପିଲାମାନଙ୍କର ଅବସ୍ଥା ନଥିବ, ମା ମାନେ ଦେଖିଲେ ରେଡ଼ି ହେଇ ବସିଥିବେ। ଏଇଭଳି ମା ମାନେ ବି ଅଛନ୍ତି। କିନ୍ତୁ ବାଇବେଲ କହୁଅଛି, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯିଶାଇୟ 49ର 15 ପଦରେ ପଢ଼ନ୍ତୁ। ସ୍ତ୍ରୀ ଲୋକ ଆପଣା ଗର୍ଭଜାତ ପୁତ୍ରକୁ ଗର୍ଭଜାତ ପୁତ୍ରକୁ ସ୍ନେହ ନ କରି ସ୍ନେହ ନ କରି କି ଆପଣା ସ୍ତନ୍ୟପାୟୀ ଶିଶୁକୁ ପାସୋରି ପାରିବ? ପାସରି ପାରିବ? ହଁ, ହଁ, ଏମାନେ ପାସୋରି ଏମାନେ ପାସରି ପାରନ୍ତି, ହଁ। ତଥାପି ଆମ୍ଭେ ତୁମକୁ ପାସୋରିବା ନାହିଁ। ତଥାପି ଆମେ ତୁମକୁ ପାସରିବା ନାହିଁ। ପରମେଶ୍ୱରଙ୍କର ମହାନ ନାମକୁ ଧନ୍ୟବାଦ ହଉ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମା ମାନେ ବି ପାସରି ଯାଇପାରନ୍ତି ଆପଣା ସନ୍ତାନମାନଙ୍କୁ। ଜନ୍ମ ଦେଇଥିବା ପୁଅ ଝିଅକୁ ମା ମାନେ ବି ଭୁଲି ଯାଇପାରନ୍ତି। ମାର ପ୍ରେମ ବି ଫେଲ୍ ହେଇଯାଇପାରେ, କିନ୍ତୁ ମୋର ପ୍ରଭୁ ଯୀଶୁଙ୍କ ପ୍ରେମ କେଉଁ ଭଳି ପ୍ରେମ ମାନେ ମା ପରିତ୍ୟାଗ କରିପାରେ, ମା ଭୁଲି ଯାଇପାରେ, କିନ୍ତୁ ମୋର ଯୀଶୁଙ୍କର ପ୍ରେମ ତଦାପି କେବେ ବି ପରିତ୍ୟାଗ କରିବ ନାହିଁ। ହାଲେଲୁୟା। ପ୍ରଭୁଙ୍କର ପ୍ରେମ କେବେ ବି ଛାଡ଼ିବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁଙ୍କ ପ୍ରେମ କେଉଁ ଭଳି ମାନେ ମାର ପ୍ରେମ ଠାରୁ, ଅନେକ ଲୋକ କହୁଛନ୍ତି ମାର ପ୍ରେମ ମହାନ ବୋଲି। ମାର ପ୍ରେମରେ ମଧ୍ୟ ଡିଫଲ୍ଟ ରହିଛି। ମାର ପ୍ରେମ ମଧ୍ୟ ଫେଲ୍ ହେଇଯାଇପାରେ, କିନ୍ତୁ ପରମେଶ୍ୱରଙ୍କର ପ୍ରେମ କେବେ ବି ଫେଲ୍ ହେବ ନାହିଁ। ହାଲେଲୁୟା। ଏବେ ଆଉ ଦ୍ୱିତୀୟରେ ଯଦି ପଚାରିବେ ପ୍ରଶ୍ନ ଯେ କାହାର ପ୍ରେମ ମହାନ ପ୍ରେମ ବୋଇଲେ, ମା ତ ମାର ପ୍ରେମ ତ ଫେଲ୍ ହେଇଗଲା, ଆଉ କାହାର ପ୍ରେମ ବୋଲେ, ବାପା। ବାପା ରାତି ଦିନ କୁଲି କାମ କରିକି, କଷ୍ଟ କରି, ଚାକିରି କରିକି, ଇଆଡ଼େ ସିଆଡ଼େ ଡ୍ରାଇଭିଂ କରିକି, କେତେ ପରିଶ୍ରମ କରି, ଝାଳ ଫୁଟେଇକି ଆସିକି ପିଲାମାନଙ୍କୁ, ସନ୍ତାନ ସନ୍ତତିମାନଙ୍କର ଭବିଷ୍ୟତ ଗଢ଼ୁଥିବା ବାପାର ପ୍ରେମ ବଡ଼। ୟେସ୍, ଆଜି ଅନେକ ପିତା, ଅନେକ ପିତାମାନେ ଅଛନ୍ତି, ପରିଶ୍ରମ ରାତି ଦିନ ଆପଣମାନଙ୍କ ସନ୍ତାନମାନଙ୍କର ଭବିଷ୍ୟତକୁ ନିର୍ମାଣ କରିବା ପାଇଁ କେତେ ଖଟୁଛନ୍ତି। ଶରୀର ଖରାପ ହେଉଥିଲେ ବି, ରୋଗ ଆସୁଥିଲେ ବି, ବ୍ୟାଧି ଆସୁଥିଲେ ବି, ଜ୍ୱର ଆସୁଥିଲେ ବି, ମୁଣ୍ଡବଥା ଆସୁଥିଲେ ବି କିଛି ଖାତିର କରୁନାହାନ୍ତି। ବାପାମାନେ ଦୌଡ଼ୁଛନ୍ତି ଆଜି। କାହିଁକି ନା ଓହୋ, ମୁଁ ଯଦି ଗୋଟେ ଦିନ ବସି ପଡ଼ିବି, ମୋର ପୁଅ ଝିଅ ଖାଇବାର ବନ୍ଦ ହେଇଯିବ। ଓହୋ, ମୁଁ ଗୋଟେ ଦିନ ବସି ପଡ଼ିବି, ମୋର ପୁଅ ଝିଅମାନଙ୍କର ପରିସ୍ଥିତି କ'ଣ? ମୋର ପିଲା ଛୁଆଙ୍କର ସ୍କୁଲ ଫିସ୍ ବାନ୍ଧିବାର ଅଛି, ମୋର ଘର ଚଳିବାର ଅଛି ବୋଲି ବାପାମାନେ ଆଜି, ଅନେକ ପୁରୁଷମାନେ ବିନା ରେଷ୍ଟ ନେଇକି ସେମାନେ ଦୌଡ଼ୁଛନ୍ତି ଆଜ୍ଞା। କିନ୍ତୁ ବାପାଙ୍କୁ ପୁଅ ଝିଅମାନେ ରେସପେକ୍ଟ ବି ଦେଉନାହାନ୍ତି। ଲାଜର ବିଷୟ, ଛି। ଏଇଭଳି ପୁଅ ଝିଅମାନେ, କି ପୁଅ ଝିଅମାନେ ଆଜ୍ଞା, ବାପାଙ୍କୁ ରେସପେକ୍ଟ ନାହିଁ, ବାପାକୁ ମାରିବା ପାଇଁ ଯାଉଛନ୍ତି, ବାପାକୁ ଧମକ ଦେଉଛନ୍ତି। ଘରେ ଟିକେ ବସିବି, ଟିକେ ବିଶ୍ରାମ ନେବି, ଟିକେ ଗଡ଼ିବି ବୋଇଲା ବେଳକୁ ବାପା ଉପରେ ଚଢ଼ି ପଡ଼ୁଛନ୍ତି ଅନେକ ପୁଅ ଝିଅମାନେ। ସେ ପୁଅ ଝିଅମାନଙ୍କୁ ପଚାର, ବାପା ନଥିବା ପୁଅ ଝିଅମାନଙ୍କୁ, ସେମାନେ କହିବେ ବାପାର ମୂଲ୍ୟ କ'ଣ। ପଚାର ଯାଇକି, ବାପା ନଥାଇକି, ଆଜି ବାପା ନଥିବା ସକାଶୁ ପୁଅ ଝିଅମାନେ କେତେ ଦୁଃଖ ଉଠାଉଛନ୍ତି, ସେ ପୁଅ ଝିଅମାନଙ୍କୁ ପଚାର ଆଜ୍ଞା, କହିବେ। ବାପାର ମୂଲ୍ୟ ନ ଜାଣିଥିବା ଆପଣ ବାପା ହରାଇକି ମୋର ବାପା ମହାନ ବୋଲି କୁହ ନାହିଁ। ବାପା ଥିଲାବେଳେ ହିଁ ବାପାର ଦୁଃଖକୁ ବୁଝ, ବାପାର ପ୍ରେମକୁ ବୁଝ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ୟେସ୍, ବାପାର ପ୍ରେମ ମହାନ ହିଁ, ବାପାର ପ୍ରେମ ଉନ୍ନତ ହିଁ, ମୁଁ ନାଇଁ ବୋଲିକି କହୁନାହିଁ। କିନ୍ତୁ ଏଇଭଳି ବାପାମାନେ ବି ଅଛନ୍ତି, ଏଇଭଳି ପିତାମାନେ ବି ଅଛନ୍ତି। ଗୋଟେ ବାପା ଝିଅକୁ ସେ ହଷ୍ଟେଲ ଜଏନ୍ କରିବି, ଭଲ କଲେଜରେ ଜଏନ୍ କରିବି ବୋଲିକି କିଛି ଗୋଟେ 200 କିଲୋମିଟର ଦୂରରେ ଆସିକି ବସ୍ରେ ଛାଡ଼ିକି କଲେଜ ଜଏନ୍ କରିକି ଯିବି ବୋଲିବା ବାପା, ସେ ଅଧା ବାଟରେ ଯାଇକି, ଏଇଟା ଓଡ଼ିଶାରେ ହିଁ ଏ ବିଷୟ ଘଟିଥିଲା, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ଯାଇକି ଗୋଟେ କଟକରେ, ତାପରେ ଯାଇକି ଅଲଗା ଗାଡ଼ି ଧରିକି ଯିବା ବୋଲିକି, ଗୋଟେ ରାତି ରହିଯିବା, ପ୍ରବଳ ବର୍ଷା ହେଉଛି ବୋଲିକି ବାପା କହିକି ଏଠି ଲଡ଼୍ଜରେ ରହିଯିବା ବୋଲି ଲଡ଼୍ଜରେ ରହିଲେ ଝିଅ ସହିତ। ଓକେ ବାପା, ଆଜି ତ ଯାଇପାରିବା ନା, ଆଜି ଏଇଠି ନାଇଟ୍ ହଲ୍ଟ କରିଦେବା, ଏଠି ରହିଯିବା, ତାପରେ ଯାଇକି ନେକ୍ସଟ ଦିନ ସକାଳ ସକାଳ ପାହାନ୍ତିଆରେ ପଳେଇବା, ମୋତେ କଲେଜ ଛାଡ଼ିଦେବେ। ଏବେ ବାପା ନେଇକି ଗଲା ଆଉ ଝିଅକୁ କହିଲା, "ଝିଅରେ, ତୁ ଖାଇକି ରେଷ୍ଟ ନେଉଥା, ମୁଁ ଟିକେ ବାହାରେ ଯାଇକି ଆସୁଛି" ବୋଲି ମଦ ଦୋକାନରେ ଯାଇକି, ମଦ ଭାଟିରେ ଯାଇକି ମଦ୍ୟପାନ, ମଦ ପିଇକି ଆସିକି ଏବେ ତାର ଆଖିରେ ଝିଅକୁ ଖରାପ ନଜରରେ ଦେଖି ନିଜର ଝିଅକୁ ନଷ୍ଟ କରିବା ପାଇଁ, ଝିଅକୁ ଅତ୍ୟାଚାର କରିବା ପାଇଁ ବାପା ଆଗକୁ ପଳାଇ ଆସି ଝିଅ ଉପରେ ଆକ୍ରମଣ କରୁଛେ। ସେ ଝିଅ ଟିକେ ଭଲ ମୋଟାରୋଟା ଷ୍ଟ୍ରଙ୍ଗ ଅଛି। ସେ ଝିଅ ତାର ଷ୍ଟ୍ରେନ୍ଥକୁ ପ୍ରୟୋଗ କରିକି, ତାର ଶକ୍ତିକୁ ପ୍ରୟୋଗ କରିକି ସେ ବାପାକୁ ପେଲି ଦେଇକି ସାଙ୍ଗେ ସାଙ୍ଗେ ତଳେ ଯାଇକି ସେ "ହେଲ୍ପ, ହେଲ୍ପ, ସାହାଯ୍ୟ କର, ମୋର ବାପା ଏମିତି ହେଉଛି" ବୋଲିକି ସାଙ୍ଗେ ସାଙ୍ଗେ ସେ ବାପାକୁ ଆରେଷ୍ଟ କଲେ। କାହିଁକି ଏ କଥା କହୁଛି ଜାଣିଛ? ଏମିତି ବାପାମାନେ ବି ଅଛନ୍ତି ଆଜି। ଏବେ ବାପାଙ୍କର ପ୍ରେମରେ ବି କ'ଣ ଦେଖାଗଲା ଏଇଠି? ଡିଫଲ୍ଟ ଦେଖାଗଲା। ମୁଁ କହିଲି ଆପଣଙ୍କ ଆରମ୍ଭରେ ଯେ ସେ ଛୁଆକୁ ଜନ୍ମ ଦେଇକି କ'ଣ କରିଦେଲେ? ପୋତି ଦେଲେ। ଜୀବନ ଥାଉ ତ ପୋତି ଦେଲେ। ବାପାମାନଙ୍କର "ମୋତେ ଝିଅ ଦରକାର ନାହିଁ, ମୋତେ ପୁଅ ହିଁ ଦରକାର" ବୋଲି ଜନ୍ମ ହଉ, ସେ ଝିଅ ଗର୍ଭରେ ଥାଉ ଥାଉ ମାରିଦିଅ, ଅପରେସନ୍ କରିଦିଅ, ଅବର୍ସନ୍ କର, ଏବର୍ସନ୍ କର ବୋଲିକି ଗର୍ଭରେ ସେ ଶିଶୁ ବାହାରେ ନ ଜଗତକୁ, ବାହାର ଦୁନିଆକୁ ନ ଦେଖୁ ଦେଖୁ ପେଟରେ ମାରି ଦେଉଛନ୍ତି ଅନେକ ବାପାମାନେ, ସେମାନଙ୍କୁ ଝିଅ ଦରକାର ନାହିଁ ବୋଲି। ଝିଅ ହେଲେ କ'ଣ, ପୁଅ ହେଲେ କ'ଣ? ଆଁ ଆଜି ପୁଅ ଦରକାର, ପୁଅ ଦରକାର, ପୁଅ ଦରକାର ବୋଲିକି ପୁଅମାନେ ଆସିକି, ସେ ପୁଅମାନେ ଆଜି ଲାତ ମାରୁଛନ୍ତି, ଫୁଟବଲ ଖେଳିଲା ପରି ମା ବାପାକୁ ଖେଳୁଛନ୍ତି। ପୁଅକୁ ଝିଅକୁ ସମତୁଲ୍ୟ ପରମେଶ୍ୱର ପ୍ରେମ କରି ଦୁଇ ଜଣଙ୍କୁ ସମାନ ବନାଇଛନ୍ତି। ମନେ ରଖିଥାନ୍ତୁ, ପ୍ରଭୁ ପୁଅକୁ ବି ପ୍ରେମ କରୁଛନ୍ତି, ଝିଅକୁ ବି। ଯଦି ଆପଣଙ୍କୁ ଗୋଟେ ବି ପୁଅ ନାହାନ୍ତି, ଝିଅ, ଝିଅ, ଝିଅ ହିଁ ଅଛନ୍ତି, ଆପଣ ଧନ୍ୟ। ପ୍ରଭୁଙ୍କୁ ଧନ୍ୟବାଦ ଦିଅ, ଆନନ୍ଦ କର। ହାଲେ ଲୁୟା। ଆପଣଙ୍କର ଝିଅମାନେ ଏସ୍ତେର ପରି, ଦେବରା ପରି, ରୁତ ପରି ହୁଅନ୍ତୁ ଯୀଶୁଙ୍କ ନାମରେ। ଏମେନ୍। ପ୍ରଭୁଙ୍କର ରାଜ୍ୟ ନିମନ୍ତେ ବଢ଼ନ୍ତୁ ଯୀଶୁଙ୍କ ନାମରେ। ପୁଅ ଥିଲେ ଏକା ସେବା ନାହିଁ, ଝିଅମାନେ ବି ସେବା କରିହେବ। ଯଦି ମନ ଅଛି, ପୁଅ କ'ଣ ଝିଅ କ'ଣ, ପ୍ରଭୁଙ୍କ ପ୍ରତି ଆଗ୍ରହ ଅଛି, ପ୍ରଭୁଙ୍କୁ ଯଦି ସେଇଭଳି ପ୍ରେମ କରୁଛନ୍ତି, ଖାମନ୍, ପରମେଶ୍ୱର ଆପଣଙ୍କର ଝିଅକୁ ନେଇ ତାଙ୍କର ରାଜ୍ୟ ସ୍ଥାପନ କରିବେ। ଆମେନ୍, ହାଲେ ଲୁୟା। ଆପଣଙ୍କର ଝିଅକୁ ନେଇ ପରମେଶ୍ୱର ବ୍ୟବହାର କରିବେ ଆଜ୍ଞା। ପୁଅ ଥିଲେ ହିଁ ବ୍ୟବହୃତ ହେବ, ପୁଅ ଥିଲେ ହିଁ ଏମିତି ହେବ ବୋଲି ନାହିଁ। ବୁଝିପାରୁଛନ୍ତି ତ? ଏବେ ଆମେ ଜାଣିପାରୁଛେ, ବାପାଙ୍କର ପ୍ରେମରେ ମଧ୍ୟ କ'ଣ ଅଛି? ଡିଫଲ୍ଟ ଅଛି। ବାପାର ପ୍ରେମ ବି ଫେଲ୍ ହେଇଗଲା ଏଠି। ବାପା ପ୍ରେମ, ଶୁଦ୍ଧ ପ୍ରେମ, ବଡ଼ ପ୍ରେମ, ମହାନ ପ୍ରେମ କହିବାକୁ ନାହିଁ। ବାପାଙ୍କର ପ୍ରେମ ବି ଫେଲ୍ ହେଇଯାଇପାରେ। କିନ୍ତୁ ଆପଣ ଗୋଟେ କଥା ଜାଣିଛନ୍ତି କି? ଗୋଟେ କଥା ଜାଣିଛନ୍ତି? ଦ୍ୱିତୀୟ ବିବରଣ 1 ଅଧ୍ୟାୟ 31 ପଦ। ଦ୍ୱିତୀୟ ବିବରଣ 1 ଅଧ୍ୟାୟ 31 ପଦ। ଆଜି ଅନେକ ବାପାମାନେ ଅଛନ୍ତି, ପିଲାମାନେ ଯଦି କହିବେ, "ବାପା, ମୋତେ କାଖା, ବାପା, ମୋତେ କାଖା, ବାପା, ମୋତେ ଟିକେ କାଖା" ବୋଲିକି କାନ୍ଦିଲେ, "ଏଇ, ବିଜାର କରନା" ବୋଲି ବାପାମାନେ ବି ଅଛନ୍ତି। କିନ୍ତୁ ଏ ବାପା କେମିତି ବାପା ଜାଣିଛନ୍ତି? ପଢ଼ନ୍ତୁ। ଯେହେତୁ ପ୍ରାନ୍ତରରେ ତୁମ୍ଭେ ଦେଖିଅଛ ଯେ ପ୍ରାନ୍ତରରେ ତୁମେ ଦେଖିଅଛ ଯେ ମନୁଷ୍ୟ ଆପଣା ପୁତ୍ରକୁ ବୋହିବା ପରି ମନୁଷ୍ୟ ଆପଣା ପୁତ୍ରକୁ, ବାପା ଆପଣା ପୁତ୍ର ସନ୍ତାନମାନଙ୍କୁ ବହିଲା ପରି ସଦାପ୍ରଭୁ ତୁମ୍ଭମାନଙ୍କୁ ତୁମ୍ଭର ପରମେଶ୍ୱର ସଦାପ୍ରଭୁ ତୁମମାନଙ୍କୁ ତୁମର ପରମେଶ୍ୱର ଏହି ସ୍ଥାନରେ ପହଞ୍ଚିବା ପର୍ଯ୍ୟନ୍ତ ଏହି ସ୍ଥାନରେ ପହଞ୍ଚିବା ପର୍ଯ୍ୟନ୍ତ ତୁମ୍ଭମାନଙ୍କ ଗମନର ସମସ୍ତ ପଥରେ ତୁମମାନଙ୍କର ଗମନର ସମସ୍ତ ପଥରେ ତୁମ୍ଭକୁ କିପରି ବହି ଅଛନ୍ତି। ତୁମକୁ କିପରି ବହି ଅଛନ୍ତି। ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବହିବା, କାଖେଇବା, ଇସ୍ରାଏଲ ଲୋକମାନଙ୍କୁ ମିଶ୍ର ଦେଶରୁ ବାହାରି ଅରଣ୍ୟରେ 40 ବର୍ଷ ଏମାନେ ଯାତ୍ରା କରୁଥିବା ସମୟରେ, ପ୍ରିୟ ପ୍ରଭୁଙ୍କ ଲୋକମାନେ କିଣାନ ଦେଶରେ, ଖାନାନରେ ପହଞ୍ଚିବା ପର୍ଯ୍ୟନ୍ତ ତାଙ୍କରି ସନ୍ତାନମାନଙ୍କୁ ପରମେଶ୍ୱର କ'ଣ କଲେ? ବହିଲେ, ବହିଲେ। ବାପା ବି ବହିବା ପାଇଁ ବେଳେବେଳେ ବିରକ୍ତ ହେଇଯାଇପାରେ। "ଏ, ମୁଁ କରିପାରିବି ନାହିଁ ରେ ବାପା, ମୁଁ ପଢ଼େଇ ପାରିବି ନାହିଁ ରେ ବାପା, ମୁଁ ମୁଁ ଆଉ ଏ ଭାର ବହନ କରିପାରିବି ନାହିଁ ରେ ବାପା" ବୋଲିକି ବାପା ମଧ୍ୟ କହିପାରେ। କିନ୍ତୁ ମୋର ପ୍ରଭୁ ଯୀଶୁ ଇସ୍ରାଏଲ ଲୋକମାନଙ୍କୁ ବହିବା ପାଇଁ ବିରକ୍ତ ହେଲେ ନାହିଁ। ଗମ୍ୟ ସ୍ଥାନରେ ପହଞ୍ଚିବା ଯାକ ମୋ ପ୍ରଭୁ ଏମାନଙ୍କର ବହନ ସେ ନେଇଛନ୍ତି। ବହିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରେଜ୍ ଦ ଲର୍ଡ। ସେଥିପାଇଁ ଅରଣ୍ୟରେ 40 ବର୍ଷ, 40 ଇୟର୍ସ ଏମାନଙ୍କ ଅରଣ୍ୟ ଯାତ୍ରା ବେଳେ ଦ୍ୱିତୀୟ ବିବରଣ 8ର 4 ପଦରେ ପରମେଶ୍ୱର ମୋଶାଙ୍କୁ କ'ଣ, ପଢ଼ନ୍ତୁ ଟିକେ। ହଁ, ଦ୍ୱିତୀୟ ବିବରଣ 8 ଅଧ୍ୟାୟର 4 ପଦ ପଢ଼ନ୍ତୁ। ଏହି 40 ବର୍ଷ ଯାକ ଏ 40 ବର୍ଷ ଯାକ ତୁମ୍ଭ ତୁମ୍ଭ ଶରୀରରେ ବସ୍ତ୍ର ଜୀର୍ଣ୍ଣ ହେଲା ନାହିଁ ତୁମର ଶରୀରର ବସ୍ତ୍ର ଛିଣ୍ଡିଲା ନାହିଁ। ଓ ତୁମ୍ଭ ପାଦ ଫୁଲିଲା ନାହିଁ। ତୁମର ପାଦ ଫୁଲିଲା ନାହିଁ। ଦେଖନ୍ତୁ, ମୋଶାଙ୍କର ପାଦ ଫୁଲି ନାହିଁ, ପୁଣି ଲୋକମାନଙ୍କର, ଇସ୍ରାଏଲ ଲୋକମାନଙ୍କର ପାଦ ଫୁଲି ନାହିଁ। 40 ବର୍ଷର ଯାତ୍ରା ଆଜ୍ଞା, ଘଣ୍ଟାଟି ପ୍ରଚାର କଲାବେଳକୁ, ଛିଡ଼ା ହେଇକି ପ୍ରଚାର କଲାବେଳକୁ ଗୋଡ଼ ଯାକ ଝାଇଁ ଝାଇଁ କରୁଛି ବୋଲିକିରି କହୁଛନ୍ତି। ବସିଥିଲା ବେଳକୁ, ଛିଡ଼ା ହେବା କଥା ତ ଛାଡ଼ି ଦିଅନ୍ତୁ, ଚର୍ଚ୍ଚରେ ଯଦି ଲଗାତାର ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା ବସିଦେବେ ବୋଲେ ଗୋଡ଼ ଝିମା ଧରିଦେଲା, ଗୋଡ଼ରେ ବ୍ଲଡ଼ କ୍ଲଟ୍ ହେଇଗଲା। ଗୋଡ଼କୁ ଉପରେ ତଳେ କରିକି ଛିଡ଼ା ହେଇ ବାହାରେ ଟିକେ ଯାଇକି ଏସବୁ 10 ଥର ଉଠ ବସ ହେଉଛନ୍ତି ଯେ, ଇସ୍ରାଏଲ ଲୋକମାନେ 40 ବର୍ଷ ସେମାନେ ଚାଲୁଛନ୍ତି ଯେ ଚାଲୁଛନ୍ତି, ସେମାନଙ୍କର ପାଦ କ'ଣ ହେବାର ଅଛି? କ'ଣ ହେବାର ଅଛି? ସେମାନଙ୍କର ବସ୍ତ୍ର କ'ଣ ହେବାର ଅଛି? କିନ୍ତୁ ତାଙ୍କର ପାଦ ଫୁଲି ବି ନାହିଁ, ପୁଣି ଟିକେ ବି ତାଙ୍କର ବସ୍ତ୍ର ଛିଣ୍ଡି କାହିଁ ଛିଣ୍ଡି ବି ନାହିଁ। କାହିଁକି ଜାଣିଛନ୍ତି? ମୋର ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ବହିଛନ୍ତି, ବହନ କରିଛନ୍ତି। What a great love! ଏଇଟା ଆଜ୍ଞା ପ୍ରକୃତର ପିତା ଆପଣା ସନ୍ତାନମାନଙ୍କର, ସନ୍ତାନମାନଙ୍କୁ ବହିଥାଏ। ପ୍ରଭୁ ଟେକିକି ନେଲେ, ପରିଶ୍ରମ ନଥାଏ, ଇସ୍ରାଏଲ ଲୋକମାନଙ୍କୁ ବହିଲେ। ଆଜି ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ଭାବୁଛ ଏବେ ଏତେ ଚିନ୍ତା ଅଛି, ମୋର ଟେନସନ୍, ଏବେ କ'ଣ ହେବି, କେମିତି ହେବି, କେଉଁ ପ୍ରକାର ହେବି, ମୋ ଲାଇଫ୍ କ'ଣ ବୋଲିକି ଚିନ୍ତା କରୁଛ କି? ସେଥିପାଇଁ ତ ପ୍ରଭୁ ଯୀଶୁ କହିଲେ, ତୁମରି ଚିନ୍ତାର ଭାର ମୋ ଉପରକୁ ପକାଅ, ତୁମେ ବହନ କର ନାହିଁ, ମୁଁ ବହିବି। ମୁଁ ବହିଲେ ତୁମେ ଆନନ୍ଦରେ ରହିବ। ମୋତେ ଦେଇଦିଅ। ଆପଣ ଟେନସନ୍ ହେବା ମୋ ପ୍ରଭୁକୁ ଇଚ୍ଛା ନାହିଁ। ଆପଣ ଚିନ୍ତିତ ଅବସ୍ଥାରେ ରହିବା ମୋ ପ୍ରଭୁ ଇଚ୍ଛା କରୁନାହାନ୍ତି। ଆପଣ କାନ୍ଦୁଥିବା ମୋ ପ୍ରଭୁ ଇଚ୍ଛା କରୁନା। ଆପଣଙ୍କର ଚିନ୍ତାର ଭାର ମୋ ଉପରକୁ ପକାଅ, କାରଣ ଆମ୍ଭେ ତୁମ ନିମନ୍ତେ ଚିନ୍ତା କରୁଅଛୁ। ବାପା ମଧ୍ୟ ଆପଣ ସନ୍ତାନମାନଙ୍କ ପାଇଁ ଚିନ୍ତା। ଗୋଟେ ଗୋଟେ ବାପା ଅଛନ୍ତି, ଭଲ ମାଂସ ଭାତ ଖାଇକି ଆରାମରେ ଶୋଇକି ନିଜେ ପେଟକୁ ବଢ଼େଇକି ନିଜେ ଶରୀରକୁ ବଢ଼ଉଥିବେ ସିନା, ଓହୋ, ମୋର ପୁଅ ଝିଅ ଖାଇଲେ ନା ନାହିଁ, ମୋ ସ୍ତ୍ରୀ ଖାଇଲା ନା ନାହିଁ, ମୋ ପରିବାର ଲୋକର କ'ଣ ଅଭାବ, କ'ଣ ଆବଶ୍ୟକତା କ'ଣ, ଏସବୁ ଚିନ୍ତା ନାହିଁ। ନିଜର ପେଟକୁ ପୋଷିବା ପାଇଁ ହିଁ ଏ ବାପା ଦୌଡ଼ୁଥିବେ। ଏମିତି ବାପାମାନେ ବି ଅଛନ୍ତି। କିନ୍ତୁ ମୁଁ ପ୍ରଚାର କରିବା ସେ ପିତା, ସେ ଅନନ୍ତ କାଳନୀୟ ପିତା, ସେ ମହାନ ପିତା, ସେ ପ୍ରେମମୟ ପିତା, ତାଙ୍କର ସ୍ୱଭାବ ସେଇଭଳି ନାହିଁ। ଆପଣ ଚିନ୍ତା କରୁଥିବା ବେଳେ ସେ ନୀରବରେ ରହିବେ ନାହିଁ। ଆପଣ କାନ୍ଦିଲେ ମୋ ପରମେଶ୍ୱର ସହ୍ୟ କରିପାରିବେ ନାହିଁ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆଜି ସେଇଭଳି ପରିସ୍ଥିତିରେ ଅଛ କି? ସେ ପିତାଙ୍କୁ ଆପଣଙ୍କର ବୋଝ ଦେଇ ଦିଅନ୍ତୁ। ସେ ବହିବା ପାଇଁ ଇଚ୍ଛା କରୁଅଛନ୍ତି। ପ୍ରେଜ୍ ଦ ଲର୍ଡ। ଏବେ ପିତା ମଧ୍ୟ ଆପଣା ସନ୍ତାନମାନଙ୍କୁ ଛାଡ଼ି ଦେଇପାରେ, ଭୁଲି ଯାଇପାରେ, କିନ୍ତୁ ମୋର ପ୍ରଭୁ ଯୀଶୁଙ୍କର ପ୍ରେମ କେଉଁ ଭଳି ମାନେ ଛାଡ଼ିବ ନାହିଁ, ପରିତ୍ୟାଗ କରିବ ନାହିଁ। ଏଇଟା ପରମେଶ୍ୱରଙ୍କର ପ୍ରେମ। ଏବେ ବାପା ମଧ୍ୟ କ'ଣ ହେଇଗଲା? ଫେଲ୍ ହେଇଗଲେ। ବାପାଙ୍କର ପ୍ରେମ ମଧ୍ୟ ଫେଲ୍ ହେଇଗଲା। ଏବେ କାହା ଆଡ଼େ ଆସିବା? ବାପା ଭଲ ନାହିଁ କି ମା ଭଲ ନାହିଁ ବୋଲି କହୁଛନ୍ତି ତ, କିନ୍ତୁ ଜାଣିଛନ୍ତି ତ, ମାର ପ୍ରେମରେ ବି ଡାଉଟ୍ ଏକା, ବାପାର ପ୍ରେମରେ ବି ଡାଉଟ୍ ଏକା। ସାଙ୍ଗମାନେ ଆଜିକାଲି କ'ଣ ପୁଅ ଯେ ସାଙ୍ଗମାନେ ବାପା ମାଆକୁ ନ କହିବା କଥା କାହାକୁ କହିପାରିବୁ? ସାଙ୍ଗମାନଙ୍କୁ କହିପାରିବୁ। ଜାଣିଛ ତ, ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛି। କି ଫ୍ରେଣ୍ଡ? Best friend. ସେ ଫ୍ରେଣ୍ଡକୁ ମୁଁ କହୁଛି, ଏ ଫ୍ରେଣ୍ଡକୁ ମୁଁ କହୁଛି, ସେ ଫ୍ରେଣ୍ଡକୁ କହୁଛି, ଟିକେ ଫୋନ୍ ଲଗାଇ କଥା ହେଉଛି, ଆମ ମୋର ଦୁଃଖ, ଆମେ ଟିକେ ଦୁଃଖ ସୁଖ ହେଉଛୁ ବୋଲୁଥିବେ। କ'ଣ ହେଉଛ? ଦୁଃଖ ସୁଖ ହେଉଛ? ହଁ, ଆମେ ଟିକେ ଦୁଃଖ ସୁଖ ହେଉଥିବୁ। ସେମିତି ସାଙ୍ଗ ମୋର, ସାଙ୍ଗ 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 ବୋଲିକି ଲାଷ୍ଟରେ ନଡ଼ିଆ ଭାଙ୍ଗ ହେଇଯାଉଛନ୍ତି। ବୁଝିପାରୁଛନ୍ତି? ସେ ସାଙ୍ଗ, ଏଇ ସାଙ୍ଗ, ଏ ସାଙ୍ଗ, ଏ ସାଙ୍ଗ, କେଉଁ ସାଙ୍ଗ ପଚାରିବ ନାହିଁ କାହାକୁ। ମୁଁ ମୋର ଅନ୍ତରର କଥା କହିଦେଉଛି ମୋର ସାଙ୍ଗକୁ ବୋଲିକି ଅନ୍ତରର କଥା କହିଲା ଗୋଟେ ସାଙ୍ଗ। ସେ କ'ଣ କଲା ଜାଣିଛନ୍ତି? ତାର ଅନ୍ତରର କଥାକୁ ସିଏ ଆଣିକିରି ସମାଜ ଆଗରେ ରଖିଦେଲା, ସବୁର ଆଗରେ ସବୁକୁ କହି ବୁଲିଲା। ଗଲା ଆର ପ୍ରେଷ୍ଟିଜ୍ ଡ୍ୟାମେଜ୍, ଆର ପ୍ରେଷ୍ଟିଜ୍ ପ୍ରେସର କୁକରରେ ସ୍ମାସ୍ଡ। ସାଙ୍ଗମାନଙ୍କୁ ବିଶ୍ୱାସ କରି ବନ୍ଧୁମାନଙ୍କୁ ବିଶ୍ୱାସ କରି, ମିତ୍ରମାନଙ୍କୁ ବିଶ୍ୱାସ କରି। ଓ ମିତ୍ର, ମିତ୍ର କି ମିତ୍ର? ମିତ୍ର କେଉଁ ସାଙ୍ଗ ଆଜ୍ଞା? କାହାକୁ ପଚାରିବ? ସବୁ ସାଙ୍ଗମାନେ, ସବୁ ବନ୍ଧୁମାନେ, ସବୁ ଫ୍ରେଣ୍ଡସ୍ ମାନେ ଏଇଭଳି ଅଛନ୍ତି ବୋଲି ମୁଁ କହୁନାହିଁ, କିନ୍ତୁ ଅଧିକ ସଂଖ୍ୟାରେ ଭଲ ସାଙ୍ଗମାନେ ବି ଅଛନ୍ତି, ଉତ୍ତମ ଫ୍ରେଣ୍ଡସ୍ ମାନେ ବି ଅଛନ୍ତି, ଆତ୍ମିକ ପରିଜନ ମାନେ ବି ଅଛନ୍ତି, ଯେ ଦୁଃଖରେ ସୁଖରେ ଛିଡ଼ା ହୁଅନ୍ତି, ସେମାନଙ୍କ କଥା ମୁଁ କହୁନାହିଁ। କିନ୍ତୁ ଏଇଭଳି ଅଧିକ ସଂଖ୍ୟାରେ ଅଛନ୍ତି ଧୋକା ଦେବା ଲୋକମାନେ, ଦୁଃଖ ଦେବା ଲୋକମାନେ, ମଝିରେ ଛାଡ଼ିଦେବା ଲୋକମାନେ। ଆଜି ଅନେକ ଏଇ ଯୁବାପିଢ଼ି, ବର୍ତ୍ତମାନ ଜେନେରେସନର ଯୁବାପିଢ଼ି, ବୟଫ୍ରେଣ୍ଡସ୍ ବୋଲିକି, ଗାର୍ଲଫ୍ରେଣ୍ଡ ବୋଲିକି, ଆଜି କ'ଣ ପ୍ରଥମ ପ୍ରଶ୍ନ ପୁଅ ଝିଅମାନେ ସାକ୍ଷାତ କଲେ, "Do you have girlfriend? Do you have boyfriend?" ତୁମକୁ ବୟଫ୍ରେଣ୍ଡ ଅଛି କି? ତୁମେ ଗାର୍ଲଫ୍ରେଣ୍ଡ ଅଛି କି? ଆଗ ପଚାରୁଛନ୍ତି ଆଜି। ତୁମେ କ'ଣ ହେବ? ତମେ ପ୍ରଭୁ ଭୟ ଅଛି କି ତୁମଠାରେ? ବାଇବେଲ ଅଛି କି? ବାକ୍ୟ ପଢ଼ୁଛ? ଏଇଟା ନାହିଁ ପ୍ରଶ୍ନ। ଏବେ କ'ଣ ପ୍ରଶ୍ନ ହେଇଗଲା? ବୟଫ୍ରେଣ୍ଡ ଅଛି କି? ଗାର୍ଲଫ୍ରେଣ୍ଡ ଅଛି କି? ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ହଁ, ଏମିତି ରଙ୍ଗ ନମ୍ବର ଲାଗିଗଲା, ଫୋନରେ କଥାବାର୍ତ୍ତା ହେଲେ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହେଇଗଲେ। ଯୁବା ଯୁବତୀ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ, ଝିଅ ବିଶ୍ୱାସ କରିଦେଲା ରଙ୍ଗ ନମ୍ବରକୁ ଯେ ଏଇ ସେ ମୋତେ ଏତେ ପ୍ରେମ କରୁଛି। ମା ବି କହିନାହିଁ ଭଲ ଅଛୁ କି, ମା ବି କହୁନାହିଁ ଟାଇମ୍କୁ ଖା ବୋଲି। ମୋର ବୟଫ୍ରେଣ୍ଡ ମୋତେ ନ ଖାଇଲେ ଟାଇମ୍କୁ ଟାଇମ୍ ପଚାରିକି ଖାଉ, ଖାଇଲୁ କି, ଖାଇଲୁ କି, ଏଟା ଯଥେଷ୍ଟ ମୋର ପାଇଁ, ସେ ମୋତେ ଆନନ୍ଦରେ ରଖିବ। ବିଶ୍ୱାସ କରିଦେଲା। ତାର ଚେହେରା ବି ଦେଖି ନାହିଁ, ତାର ମୁହଁ ବି ଦେଖି ନାହିଁ, ତାର ନାଁ ବି ଭଲସେ ଜାଣି ନାହିଁ, କିନ୍ତୁ ରାତି ଦିନ ଫୋନରେ ଗପି ଗପି ଗପି, ରିଚାର୍ଜ କର ବକ ବକ ହୁଅ, ରିଚାର୍ଜ କର ବକ ବକ ହୁଅ। ପଇସା ସବୁ ମା ଯଦି ଚାଉଳ ଡବାରେ, ଚିନି ଡବାରେ, ଏ ଡବାରେ, ସେ ଡବାରେ, ରୋଷେଇ ରୁମ୍ରେ ଲୁଚେଇ ରଖିଥିବା ପଇସାକୁ ଚୋରି କରିକିରି ଏ ଝିଅ ରିଚାର୍ଜ କରିକି ଆହୁରି ତାର ବୟଫ୍ରେଣ୍ଡ ସହିତ କଥା ହେଉଛି, ଚାଟିଂ ବୋଲି, ହଁ, ଏ ଏଟିଂ ବୋଲି, ଡାଇଟିଂ ବୋଲି, ଡେଟିଂ ବୋଲି, କି କି ଟିଂ ମାନେ କି, ହଁ, ଏସବୁ ହେଇଗଲା। ଗଭୀର ସମ୍ପର୍କତା ମୋବାଇଲ ଫୋନ୍ ଜରିଆରେ ହେଇଗଲା। ଏବେ କ'ଣ କଲା ଜାଣିଛନ୍ତି? ଗୋଟେ ଦିନ ଏମିତି ସମୟ ଆସିଲା, ପୁଅ କହୁଛି କୁଆଡ଼େ ହେଲେ ପଳେଇବା ବୋଲି। କାହାକୁ କହିଲା? ଗାର୍ଲଫ୍ରେଣ୍ଡକୁ କହିଲା। ନାଇଁ ନାଇଁ ବୋଇଲା ପ୍ରଥମରେ ଝିଅ, ନାଇଁ ମୁଁ ତୋ ବିନା ରହିପାରିବି ନାହିଁ କହିଲା। ସତରେ? ହଁ ସତରେ, ମୋ ବିନା ରହିପାରିବ ନାହିଁ? ରହିପାରିବି ନାହିଁ। ଓହୋ ବୋଲି ଏ ମଧ୍ୟ ପୁରା ଇମୋସନାଲ୍ ହେଇକି ଫିଲ୍ମ ଡାଇଲଗ୍ ମାରି ଦଉ ଦଉ ଏବେ ପୁଅ କହୁଛି ପଳେଇ ଆସେ। ହେଲେ ହଁ ମୁଁ ପଳେଇ ଆସିବି, ଆଉ ରହିପାରିବିନି, ମୁଁ ବି ତୁମ ବିନା ରହିପାରିବି ନାହିଁ ବୋଲିକି କୁହାକୁହି ହେଇଗଲେ। ଏବେ ଡ୍ରେସ୍ ଲୁଗାପଟା ରେଡ଼ି କରିଦେଉଛି। ଏବେ ଲୁଗାପଟା ଡ୍ରେସ୍ ପଟା ରେଡ଼ି କଲୁ କି? ବେଗ୍ରେ ଭର୍ତ୍ତି କଲୁ କି? ହଁ ଭର୍ତ୍ତି କଲି। ଏ ଶୁଣେ ଶୁଣେ ଶୁଣେ, ଭର୍ତ୍ତି କଲୁ ଯେ ତୋର ମା ଘର ସୁନା ଏସବୁ ତ କରିଥିବେ ତୁମ ପାଇଁ, ଝିଅ ନା ତମେ ଗୋଟେ ବୋଲି ଗୋଟେ ଝିଅ, ସୁନା ଫୁନା କରିଥିବେ, କାନର ନାକର ହାର ଏସବୁ କରିଥିବେ ବା, ଏସବୁ କ'ଣ କର ମାନେ ଗୋଟେ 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 ବେଗ୍ରେ ଭର, ଭରିକି ତୁମର ସେ ବଡ଼ ଲାଗେଜରେ ରଖିଦିଅ ବୋଲିକି କହିଲେ। ସେଇଟା ଆଣିବି? ହଁ ଆଣ, ଦରକାର ପଡ଼ିଲେ ତୁମର ମା ବି ମାଆର ବି ଧରି ଆସ, ଆମେ ବଡ଼ ଲୋକ ହେଲା ପରେ ଦେଇଦେବା ବୋଲିକି କହିଲେ। କିଏ କହିଲେ ଆଜ୍ଞା? ବୟଫ୍ରେଣ୍ଡ କହୁଛନ୍ତି ଗାର୍ଲଫ୍ରେଣ୍ଡକୁ। ଏବେ ସବୁ ରେଡ଼ି କରିକି ନିଜର ସୁନାବାନାକୁ ତ ନେଇଗଲା, ମାଆର ବି ନେଇକିରି ସବୁ ତାଇଁରେ ପକେଇକି ବେଗ୍ରେ ଧରି ଆସିଲା। ଏବେ ଟ୍ରେନ୍ ଚଢ଼ିଲେ, ମୁମ୍ବାଇ ଫରାର ହେଇଗଲେ। ମୁମ୍ବାଇ ଯାଇକି ଆନନ୍ଦ କରୁଛନ୍ତି, ଏସ୍ କଲେ, ଲକ୍ଜରିୟସ୍ ହୋଟେଲ୍ସ ମାନଙ୍କୁ ରହିଲେ, ମଜା କଲେ, ଶରୀରର ସୁଖ କାମନାକୁ ପୂରଣ କଲେ, ଏମାନେ ଭୋଗବିଳାସ କଲେ, ପବ୍କୁ କ୍ଲବ୍କୁ ଏନ୍ଜୟ, ରେଷ୍ଟୁରାଣ୍ଟରେ ଯାଇକି ଏନ୍ଜୟ କଲେ, ମସ୍ତି କଲେ। ସେମାନେ ସୁନା ବିକ ଏନ୍ଜୟ କର, ସୁନା ବନ୍ଧା ପକାଅ, ସୁନା ବିକ ଏନ୍ଜୟ କର, ସୁନା ବିକ ଏନ୍ଜୟ କର, ସୁନା ବିକ ଏନ୍ଜୟ କର। ସବୁ ସରିଗଲା ପରେ ଏବେ ପଇସା ନାହିଁ, ଏବେ ପେଟ କାନ୍ଦୁଛି, କ'ଣ କରିବା କ'ଣ କରିବା କ'ଣ କରିବା। ଏ ପୁଅ କ'ଣ କଲା ଜାଣିଛନ୍ତି? ଏ ଝିଅକୁ ସମ୍ଭାଳି ପାରିଲା, ଏବେ ଏନ୍ଜୟ କରିଦେଲା, ଅନୁଭବ କରିଦେଲା, ଏବେ ସବୁ ତାର ହେଇଗଲା କାମ। ଏବେ ଝିଅକୁ କ'ଣ କଲା ମାନେ ରେଡ୍ ଲାଇଟ୍ ଏରିଆରେ ଏ ଝିଅକୁ ବ୍ୟଭିଚାର କରିବା ଖୋପରେ ସେଇଭଳି ଜାଗାରେ ଏ ଝିଅକୁ ବିକ୍ରୟ କରି ଟଙ୍କା ଧରିକି ପାରାର ଛାଡ଼ି ଦେଇକି, ଏବେ ଆସିବ ମୋର ବୟଫ୍ରେଣ୍ଡ, ଏବେ ଆସିବ ମୋର ସ୍ୱାମୀ, ଏବେ ଆସିବ ମୋର ପ୍ରେମିକ ବୋଲି ଘଣ୍ଟାଟି ଅପେକ୍ଷା କଲା, 2 ଘଣ୍ଟା ଅପେକ୍ଷା କଲା, 3 ଘଣ୍ଟା ଅପେକ୍ଷା କଲା, 4 ଘଣ୍ଟା ରୋଡ଼ରେ ଅପେକ୍ଷା କଲା। ତାପରେ କିଛି ଲୋକ ଆସିକି ତାକୁ ନେଇଯାଉଥିଲା ବେଳେ ସେ କାନ୍ଦୁଛି, "ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ" ବୋଲି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଭଳି ସ୍ଥିତି, ଏଇଭଳି ପରିସ୍ଥିତି ମଧ୍ୟରେ, ଏଇଭଳି ଜୀବନ ମଧ୍ୟରେ ଏ ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ବୋଲିକି ଅନେକ ଲୋକ କ'ଣ ହେଉଛନ୍ତି? ବିନାଶ ହେଇଯାଉଛନ୍ତି। ଅନେକ ଲୋକ ନଷ୍ଟ ହେଇଯାଉଛନ୍ତି। ଅନେକ ଲୋକ କାନ୍ଦୁଛନ୍ତି। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୋଟେ କଥା ମୁଁ ଆପଣମାନଙ୍କୁ କହିବି କି ଏବେ ବୟଫ୍ରେଣ୍ଡର ପ୍ରେମ ବି କ'ଣ ହେଇଯାଉଛି? ବିଫଳ ହେଇଯାଉଛି, ଫେଲ୍ ହେଇଗଲା। ଏ ଗାର୍ଲଫ୍ରେଣ୍ଡର ପ୍ରେମ ବି ଫେଲ୍ ହେଇଗଲା। ଏ ଲୋକମାନଙ୍କର ପ୍ରେମ ବି, ଏ ସାଙ୍ଗସାଥିର ପ୍ରେମ ବି ଫେଲ୍ ହେଇଗଲା। ଏମାନଙ୍କର ପ୍ରେମରେ ବି ସତ୍ୟତା ନାହିଁ। ଏ ଏ ପ୍ରେମର ବି ବାସ୍ତବିକତା ନାହିଁ ଆଜ୍ଞା। ଏ ପ୍ରେମ ବି ଭୟାନକ ପ୍ରେମ। କିନ୍ତୁ ମନେ ରଖିଥାନ୍ତୁ ଗୋଟିଏ କଥା, ପ୍ରଭୁ ଯୀଶୁଙ୍କ ପ୍ରେମ କେଉଁ ଭଳି ଜାଣିଛନ୍ତି? ଗୋଟେ ଥର ପଢ଼ିବା କି? ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ, ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟର 13 ପଦ ପଢ଼ନ୍ତୁ। ଆପଣା ବନ୍ଧୁମାନଙ୍କ ନିମନ୍ତେ ଆପଣା ବନ୍ଧୁମାନଙ୍କ ନିମନ୍ତେ ନିଜ ପ୍ରାଣ ଦାନ କରିବା ଅପେକ୍ଷା ନିଜ ପ୍ରାଣ ଦାନ କରିବା ଅପେକ୍ଷା କାହାରି ଆଉ ଅଧିକ ଶ୍ରେଷ୍ଠ ପ୍ରେମ ନାହିଁ। କାହାର ଶ୍ରେଷ୍ଠ ପ୍ରେମ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏବେ ଆମର ରିଏଲ୍ ଫ୍ରେଣ୍ଡ, ଆମମାନଙ୍କର ରିଏଲ୍ ଫ୍ରେଣ୍ଡ, ଆପଣଙ୍କର ରିଏଲ୍ ଫ୍ରେଣ୍ଡ କିଏ ଜାଣିଛନ୍ତି? ସେ ରିଏଲ୍ ଫ୍ରେଣ୍ଡ ଯେ ଆପଣା ବନ୍ଧୁଙ୍କ ପାଇଁ ନିଜର ପ୍ରାଣ ଦେଇଦେବ, ଜୀବନ ଦେବ। 2000 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଆପଣଙ୍କ ପାଇଁ, ମୋ ପାଇଁ କାଲବରୀ କ୍ରୁଶରେ ସେ ବହୁମୂଲ୍ୟ ରକ୍ତ ଝରାଇଲେ, ଆପଣ ଜୀବନକୁ ତ୍ୟାଗ କଲେ ଆପଣଙ୍କୁ ମୋତେ ରକ୍ଷା କରିବା ପାଇଁ। ତାଙ୍କ ଠାରୁ ଆଉ ଶ୍ରେଷ୍ଠ ବନ୍ଧୁ କିଏ ଅଛନ୍ତି କି? ତାଙ୍କ ଠାରୁ ଆଉ ଉତ୍ତମ ବନ୍ଧୁ କିଏ ଅଛନ୍ତି କି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏବେ କାର ପ୍ରେମ ଦେଖନ୍ତୁ। ବାପାଙ୍କର ପ୍ରେମ ଫେଲ୍ ହେଇଗଲା, ମାଙ୍କର ପ୍ରେମ ଫେଲ୍ ହେଇଗଲା। ଏବେ ଆପଣ କହିଲେ ଯେ ବନ୍ଧୁ ପ୍ରେମ, ଫ୍ରେଣ୍ଡସ୍ ମାନଙ୍କର ଲଭ୍ ବି ଭଲ, ସାଙ୍ଗର ପ୍ରେମ, ବନ୍ଧୁମାନଙ୍କର ପ୍ରେମ ଶ୍ରେଷ୍ଠ ବୋଲିକି। କିନ୍ତୁ ବନ୍ଧୁଙ୍କର ପ୍ରେମ ବି ଫେଲ୍ ହେଇଯାଉଛି। ପରମେଶ୍ୱରଙ୍କର ପ୍ରେମ ଆଗରେ ସବୁ ପ୍ରେମ କ'ଣ ହେଇଗଲା? ଫିକା ହେଇଗଲା ଆଜ୍ଞା, ଫିକା ହେଇଗଲା। ଆଜି ସାଙ୍ଗସାଥିର ପ୍ରେମ, ସାଙ୍ଗସାଥି ସାଙ୍ଗସାଥି ବୋଲି ଦୌଡ଼ି ବୁଲିଲ ବୋଧେ, ଆଜି ଜୀବନରେ ଧୋକା ଖାଇଛ। ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ ବୋଲିକି ଲୋକଙ୍କୁ ବିଶ୍ୱାସ କରିକି ରିଲେସନସିପ୍ରେ ରହିକି ଆଜି ସେ ରିଲେସନସିପ୍ ଆପଣଙ୍କର ବେକରେ ଫାଶୀ ଦଉଡ଼ି ରୂପେ ବଦଳିଗଲା ବୋଧେ। ଆଜି ଗୋଟେ ଚେଇନ୍ ରୂପେ ଆପଣଙ୍କୁ ବାନ୍ଧି ଦେଇଛି ବୋଧେ। ଆଜି କାନ୍ଦୁଛ, ଆଜି କେମିତି ବାହାରିବି ବୋଲି ଭାବୁଛ, ରୋଦନ କରୁଛ। ସାବଧାନ, ସାବଧାନ। ସେଇ ପ୍ରେମ ବିପଦଜନକ ପ୍ରେମ, ସେଇ ପ୍ରେମ ଅସତ୍ୟ ପ୍ରେମ, ପ୍ରିୟ ପ୍ରଭୁଙ୍କ ଲୋକମାନେ। କିନ୍ତୁ ସତ୍ୟ ପ୍ରେମ, ନିଷ୍କପଟ ପ୍ରେମ, ନିଷ୍କଳଙ୍କ ପ୍ରେମ, ଗଭୀର ପ୍ରେମ, ସ୍ଥିରତ୍ୱ ପ୍ରେମ, ଅସୀମ ପ୍ରେମ, ଶରତ ନ ରହିବା ପ୍ରେମ, ଅନକଣ୍ଡିସନ ଲଭ୍ କାର ଏ ଜଗତ ମଧ୍ୟରେ ରହିଛି ମାନେ ସେହା ମୁଁ ପ୍ରଚାର କରିବା ପ୍ରଭୁ ଯୀଶୁଙ୍କ ପ୍ରେମ, ଆମେ ବିଶ୍ୱାସ କରିଥିବା ସେଇ ପରମେଶ୍ୱରଙ୍କ ପ୍ରେମ, ଯେଉଁ ପ୍ରେମ କି ଆପଣଙ୍କ ପାଇଁ, ମୋ ପାଇଁ କାଲବରୀ କ୍ରୁଶରେ ବଳିକୃତ ହେବା ପାଇଁ ତିଆରି ହେଇଗଲେ। ସେ ଦୁଇ ହସ୍ତ ବିସ୍ତାର କରିକି ସେ କାଲବରୀ କ୍ରୁଶରେ ଆପଣଙ୍କୁ କହୁଅଛନ୍ତି, "My dear son, my dear daughter, I love you." ମୁଁ ତୁମକୁ ପ୍ରେମ କରୁଅଛି, ମୁଁ ତୁମକୁ ପ୍ରେମ କରୁଅଛି। ତାଙ୍କ ପ୍ରେମ ଠାରୁ ଆଉ ବଡ଼ ପ୍ରେମ ଅଛି କି? ତାଙ୍କ ପ୍ରେମ ଠାରୁ ଆଉ ମହାନ ପ୍ରେମ ରହିଅଛି କି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ମିଶ୍ରରେ ଲୋକମାନେ, ଇସ୍ରାଏଲ ଲୋକମାନେ କାନ୍ଦୁଥିବା ସମୟରେ, ଇସ୍ରାଏଲ ଲୋକମାନେ କ୍ରନ୍ଦନ କରୁଥିବା ସମୟରେ ହୋଶିୟ କାଢ଼ିବା। ହୋଶିୟ 11 ଅଧ୍ୟାୟର 1 ପଦରେ ଲେଖାଯାଇଅଛି ଯେ ମିଶ୍ରରୁ ପରମେଶ୍ୱର ଡାକିଲେ। ସେ ତାଙ୍କରି ଲୋକମାନଙ୍କୁ ସ୍ନେହ କରିକି, ତାଙ୍କରି ଲୋକମାନଙ୍କୁ ସ୍ନେହ କରିକି। ପଢ଼ନ୍ତୁ 11ର 1। ଇସ୍ରାଏଲ ବାଲ୍ୟକାଳରେ ଇସ୍ରାଏଲ ବାଲ୍ୟକାଳରେ ଆମ୍ଭେ ତାହାଙ୍କୁ ସ୍ନେହ କଲୁ। ଦେଖନ୍ତୁ, ଏ କଥା ଅଣ୍ଡରଲାଇନ୍ କରନ୍ତୁ। ଆମେ ତାଙ୍କୁ ସ୍ନେହ କଲୁ ମାନେ ପ୍ରେମ କଲୁ। ହଁ। ଓ ଆମ ପୁତ୍ରକୁ ମିଶରରୁ ଡାକିଲୁ। ଆମ ପୁତ୍ରକୁ ମିଶରରୁ ଡାକିଲୁ। ପ୍ରଭୁଙ୍କ ମହାନ ନାମକୁ ଧନ୍ୟବାଦ। କୋଉଠୁ ଡାକିଲୁ? ମିଶ୍ରରୁ ଡାକିଲୁ। ଆଜି ଜଗତରେ ଅନ୍ଧକାରରେ ପାପରେ ଲିପ୍ତ ହୋଇଥିବା ଆଜି ଆମମାନଙ୍କୁ ପରମେଶ୍ୱର ପ୍ରେମ କଲେ ଆଉ ଡାକିଲେ। ଯଦି ଆମେ ଆସି ନଥାନ୍ତୁ, ପ୍ରଭୁ ଯଦି ଡାକି ନଥାନ୍ତେ, ଆମେ କ'ଣ ହେଇଥାନ୍ତେ? ନର୍କରେ ଚାଲି ଯାଇଥାନ୍ତେ, ଅନନ୍ତ ଶାସ୍ତି ଭୋଗ କରିଥାନ୍ତେ, ବିନାଶ ହୋଇଯାଇଥାନ୍ତେ। କିନ୍ତୁ ପରମେଶ୍ୱର ଆମମାନଙ୍କୁ ପ୍ରେମ କରିବା ଦ୍ୱାରା ଆଜି ଆମେ ମିଶ୍ରରୁ, ଅର୍ଥାତ୍ ଏ ଭୟାନକ ପାପରୁ, ଅନ୍ଧକାରରୁ, ଶ୍ରାପରୁ ଉଦ୍ଧାର ପାଇଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ହାଲେ ଲୁୟା। ଜଗତକୁ ଈଶ୍ୱର ଏଡ଼େ ପ୍ରେମ କଲେ ଯେ ତାଙ୍କ ଅଦ୍ୱିତୀୟ ପୁତ୍ରକୁ ଦାନ କଲେ। ଜଗତକୁ ଏଡ଼େ ପ୍ରେମ କଲେ ପ୍ରଭୁ, ପ୍ରେମ କରିବା ଦ୍ୱାରା ତାଙ୍କର ପୁତ୍ରକୁ ଦାନ କରିଲେ। ଆଉ ସେ ପୁତ୍ରଙ୍କ ଠାରେ, ସେ ଯୀଶୁଙ୍କ ଠାରେ ଯେ ବିଶ୍ୱାସ କରେ, ସେ କ'ଣ ହେବ ନାହିଁ? ବିନଷ୍ଟ ହେବ ନାହିଁ, କିନ୍ତୁ ଅନନ୍ତ ଜୀବନ ପ୍ରାପ୍ତ, ଅନନ୍ତ ଜୀବନ ପାଇବ। ଆଜି ଏ ଆଶୀର୍ବାଦ ପାଇବା କାରଣ, ଏ ଆନନ୍ଦ ପାଇବା କାରଣ, ଏ ଜୀବନ ପାଇବା କାରଣ କିଏ? ପ୍ରଭୁ ଯୀଶୁ ଆମକୁ ପ୍ରେମ କରିବା ଦ୍ୱାରା। କିନ୍ତୁ ବଡ଼ ଦୁଃଖର ବିଷୟ, ବଡ଼ ଦୌର୍ଭାଗ୍ୟର ବିଷୟ କ'ଣ ଜାଣିଛନ୍ତି ଆଜ୍ଞା? ଏ ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ ଏତେ ପ୍ରେମ କଲେ, ମିଶ୍ରରୁ ବାହାର କଲେ, ପ୍ରଭୁ ସେମାନଙ୍କର ପ୍ରତ୍ୟେକ ଆବଶ୍ୟକତା ଯୋଗାଇଲେ, ଆକାଶରୁ ମାନ୍ନା ଦେଲେ, ପଥରରୁ ଜଳ ଦେଲେ, ସେମାନଙ୍କର ଭରଣ ପୋଷଣ କଲେ, ସବୁ ବିଷୟରେ ପ୍ରତିପାଳକ ହୋଇ ସେମାନଙ୍କୁ ଚଳାଇଲେ। ଏ ଇସ୍ରାଏଲ ଲୋକମାନେ ସଦା ପ୍ରଭୁଙ୍କୁ ପାସରି ଗଲେ। ଏ ଇସ୍ରାଏଲ ଲୋକମାନେ ପ୍ରଭୁ ଯୀଶୁଙ୍କ ବିଦ୍ରୋହାଚରଣ କଲେ। ଏ ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କୁ ପରିତ୍ୟାଗ କଲେ, ଭୁଲିଗଲେ, ପ୍ରଭୁଙ୍କର କାର୍ଯ୍ୟକୁ ଭୁଲିଗଲେ, ପରମେଶ୍ୱରଙ୍କର ପ୍ରେମକୁ ଭୁଲିଗଲେ। ପ୍ରଭୁଙ୍କର ବେଦନା, ପ୍ରଭୁଙ୍କର ଦୁଃଖ, ପ୍ରଭୁଙ୍କର କ୍ରନ୍ଦନ, ସେ କାହାକୁ କହିବି, କାହାକୁ କହିବି ମୋର ବେଦନା, କାହାକୁ କହିବି ମୋ ଦୁଃଖ ବୋଲି ପରମେଶ୍ୱର ତାଙ୍କର ବେଦନା କାହାକୁ କହୁଛନ୍ତି ଜାଣିଛନ୍ତି? ଯିଶାଇୟ ପୁସ୍ତକ 1 ଅଧ୍ୟାୟ 2 ପଦ ପଢ଼ିବା। ଯିଶାଇୟ ପୁସ୍ତକ 1 ଅଧ୍ୟାୟ 2 ପଦ। ଏବେ ପରମେଶ୍ୱର ଦୁଃଖରେ, ବେଦନାର ସହିତ, ବଡ଼ କ୍ରନ୍ଦନର ସହିତ ତାଙ୍କର ଦୁଃଖକୁ କାହାକୁ ପ୍ରକାଶ କରୁଛନ୍ତି? ପଢ଼ନ୍ତୁ ଏକ। ଆକାଶମଣ୍ଡଳ, ଏ ଆକାଶ ମଣ୍ଡଳ ଶୁଣ, ହେ ପୃଥିବୀ, କର୍ଣ୍ଣପାତ କର। ଏ ପୃଥିବୀ, କର୍ଣ୍ଣପାତ କର। ଏବେ ତାଙ୍କର ଦୁଃଖକୁ କାହାକୁ କହୁଛନ୍ତି? ମାନେ ଆକାଶକୁ କହୁଛନ୍ତି, ପୃଥିବୀକୁ କହୁଛନ୍ତି। ପଢ଼। କାରଣ ସଦାପ୍ରଭୁ କହିଅଛନ୍ତି, କାରଣ ସଦାପ୍ରଭୁ କହିଅଛନ୍ତି, ଆମ୍ଭେ ସନ୍ତାନ ଗଣଙ୍କୁ ଆମେ ସନ୍ତାନ ଗଣକୁ ପ୍ରତିପାଳନ ପ୍ରତିପାଳନ କଲୁ ଓ ଭରଣ ପୋଷଣ କରିଅଛୁ, ଓ ଭରଣ ପୋଷଣ କରିଅଛୁ, ମାତ୍ର ସେମାନେ ଆମର ବିଦ୍ରୋହାଚରଣ କରିଅଛନ୍ତି। ସେମାନେ ଆମର ବିଦ୍ରୋହାଚରଣ କରିଅଛନ୍ତି। ପଢ଼ନ୍ତୁ, ହଁ, ପଢ଼ନ୍ତୁ। ଗୋରୁ ଆପଣା ଖାଉନ୍ଦକୁ ଦେଖନ୍ତୁ, ଗୋରୁ ଆପଣା ଖାଉନ୍ଦକୁ ଓ ଗର୍ଦ୍ଦଭ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନେ, ଗଧ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନେ, ମାତ୍ର ଇସ୍ରାଏଲ ଜାଣେ ନାହିଁ। କିନ୍ତୁ ଇସ୍ରାଏଲ ଜାଣେ ନାହିଁ। ଦେଖନ୍ତୁ, ଗାଈ ଜାଣିଛି, ଗଧ ଜାଣିଛି, କିନ୍ତୁ ଏ ଲୋକମାନେ ଜାଣିପାରୁନାହାନ୍ତି ମୋର ପ୍ରେମକୁ। ଏ ଲୋକମାନେ ଜାଣି, ପଶୁ ଜାଣୁଛି, କିନ୍ତୁ ଏ ଲୋକମାନେ ଇସ୍ରାଏଲ ଜାଣିଲେ ନାହିଁ। ଇସ୍ରାଏଲ ଜାଗାରେ ଆପଣଙ୍କର ନାମକୁ ନିଅନ୍ତୁ। ଏ ଇସ୍ରାଏଲ କିଏ ଜାଣିଛନ୍ତି? ପ୍ରଭୁଙ୍କର ଲୋକମାନେ। ଆଜି ପ୍ରଭୁଙ୍କର ଲୋକମାନେ ପ୍ରଭୁଙ୍କର ପ୍ରେମକୁ ପାସରି ଗଲେ। ପ୍ରଭୁଙ୍କର ଲୋକମାନେ ଆଜି ପ୍ରଭୁଙ୍କୁ ପରିତ୍ୟାଗ କଲେ। ସୁସ୍ଥ ନ ହେବା ପୂର୍ବରୁ ସୁସ୍ଥତା ଦରକାର ଅଛି ବୋଲି ରାତି ଦିନ ଚର୍ଚ୍ଚ ଆସିକି ପାଳକ ପ୍ରାର୍ଥନା କର, ପାଳକ ପ୍ରାର୍ଥନା କର, ପାଳିକା ପ୍ରାର୍ଥନା କର, ପ୍ରିୟ ଦାସ ପ୍ରାର୍ଥନା କର ବୋଲି ରାତି ଦିନ ଆଣ୍ଠୁ ଭାଙ୍ଗୁଥିଲେ ଯେ ଆଜି ସୁସ୍ଥ ହେଲା ପରେ ମଦ ପିଉଛ, ଆଜି ସୁସ୍ଥ ହେଲା ପରେ ଦୁଷ୍ଟ କାମ କରୁଛ, ଆଜି ଭଲ ହେଇଗଲା ପରେ ମଣ୍ଡଳୀର ଆଡ୍ରେସ୍ ଭୁଲି ଯାଇଛ। ନାହାନ୍ତି ଅନେକ ଲୋକ? ଆଜି ଦରକାର ଅଛି ଚାକିରି, ଚାକିରି, ଚାକିରି ବୋଇଲେ ପ୍ରଭୁ ଚାକିରି ପ୍ରେମ କରି ଦେଇଦେଲା ପରେ ଏବେ ପାଳକ ଆଜ୍ଞାକୁ ଚିହ୍ନି ପାରୁନାହାନ୍ତି। ଚର୍ଚ୍ଚ ଆସ ବାବୁ ବୋଇଲେ we don't have time, ଆମକୁ ସମୟ ନାହିଁ, ସମୟ ନାହିଁ। ପ୍ରଭୁକୁ ହିଁ ପାସରି ଗଲେ ଆଜି ଅନେକ ଲୋକ। ଗଧ ଜାଣୁଛି, ଗାଈ ଜାଣୁଛି, ମୋର ଲୋକମାନେ ଜାଣୁନାହାନ୍ତି। କେତେ ଦୁଃଖର ବିଷୟ। ତାଙ୍କର ବେଦନା, ତାଙ୍କର ଦୁଃଖ କାହାକୁ କହୁଛନ୍ତି? ପ୍ରଭୁଙ୍କୁ କହୁଛନ୍ତି। ପ୍ରିୟ ଭାଇ, ଏଇଭଳି ପରିସ୍ଥିତି ମଧ୍ୟରେ ଆଜି ଈଶ୍ୱରଙ୍କର ଲୋକମାନେ ଚାଲି ଯାଇଛନ୍ତି, ଇସ୍ରାଏଲ ଲୋକମାନେ ଚାଲି ଯାଇଛନ୍ତି, ପ୍ରଭୁଙ୍କ ମନୋନୀତ ଲୋକମାନେ ଚାଲି ଯାଇଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯିହିଜିକଲ 20 ଅଧ୍ୟାୟରେ ଲେଖାଯାଇଛି। ଯିହିଜିକଲ 20 ଅଧ୍ୟାୟର 13 ପଦ ପଢ଼ନ୍ତୁ। ହଁ, ଯିହିଜିକଲ 20 ଅଧ୍ୟାୟର 13 ପଦ। ମାତ୍ର ଇସ୍ରାଏଲ ବଂଶ ପ୍ରାନ୍ତରରେ ଆମ୍ଭର ବିଦ୍ରୋହାଚାରୀ ହେଲେ। ହଁ, ଦେଖନ୍ତୁ। ସେମାନେ ଆମ୍ଭର ବିଧିରୂପ ପଥରେ ଚାଲିଲେ ନାହିଁ ଚାଲିଲେ ନାହିଁ ଓ ଆମ୍ଭର ଶାସନ ସକଳ ଅଗ୍ରାହ୍ୟ କଲେ। ଅଗ୍ରାହ୍ୟ, ରିଜେକ୍ଟ କଲେ। ମନୁଷ୍ୟ ଯେବେ ତାହା ପାଳନ କରେ, ତେବେ ତହିଁରେ ସେ ବଞ୍ଚିବ। ବଞ୍ଚିବ। ପୁଣି ସେମାନେ ଆମ୍ଭର ବିଶ୍ରାମ ଦିନ ସକଳ ଅତ୍ୟନ୍ତ ଅପବିତ୍ର କଲେ। ଅପବିତ୍ର। ଦେଖନ୍ତୁ, ପ୍ରଭୁଙ୍କର ଲୋକମାନଙ୍କର କାମ ଏମିତି ଅଛି। ପ୍ରଭୁ ଯାହାକୁ କି ଅଧିକ ପ୍ରେମ କଲେ, ଯାହାକୁ କି ଅଧିକ ସ୍ଥାନ ଦେଲେ, ଯାହାକୁ କି ଏତେ ଗୁରୁତ୍ୱ ଦେଲେ, ଏ ମନୁଷ୍ୟ, ଏଇ ଲୋକ ପ୍ରଭୁଙ୍କର ବିଦ୍ରୋହ ଚାରଣ କରିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ନାହାନ୍ତି କି ଏଇଭଳି ଅନେକ ଲୋକ? ଆଜି ଆପଣ ପ୍ରଭୁଙ୍କର ପ୍ରେମକୁ ପାସରି, ପ୍ରଭୁଙ୍କର ପ୍ରେମକୁ ତ୍ୟାଗି, ପ୍ରଭୁଙ୍କର ପ୍ରେମ ଠାରୁ ଦୂରରେ ଚାଲି ଇଚ୍ଛା ଅନୁସାରେ ଜୀବନଯାପନ କରୁଅଛ। ଭାବୁଛ ଯେ ପ୍ରଭୁ କ୍ଷମା କରିଦେବେ। ଚିନ୍ତା କରୁଅଛ ଯେ ପରମେଶ୍ୱର କ୍ଷମାକାରୀ, ପ୍ରଭୁ ଯୀଶୁ ସ୍ନେହ କରିବା ପରମେଶ୍ୱର, ପ୍ରଭୁ ଯୀଶୁ ଦୟାବାନ ପରମେଶ୍ୱର ବୋଲି। ଏଇଟା ଗୋଟେ ସାଇଡ୍ ହିଁ ଆପଣ ଦେଖୁଛନ୍ତି। ମୁଁ କହିଲି ପ୍ରଥମ ସତ୍ୟ ଯେ ପ୍ରଭୁ ଯୀଶୁ ପ୍ରେମମୟ ଅଟନ୍ତି। ପ୍ରଥମ ସତ୍ୟ ଯେ ପ୍ରଭୁ ସ୍ନେହଶୀଳ ଅଟନ୍ତି। କିନ୍ତୁ ଦ୍ୱିତୀୟ ସତ୍ୟ ବି ଅଛି ପ୍ରଭୁଙ୍କ ଠାରେ, ସେ ଗ୍ରାସ କରିବା ଅଗ୍ନି ସ୍ୱରୂପ ପରମେଶ୍ୱର। ଏହା ଆଜି ଅନେକ ଲୋକ ଭୁଲି ଯାଉଛନ୍ତି। ବିଚାର କରିବା ପରମେଶ୍ୱର ସେ ଅଟନ୍ତି, ବିଚାରକର୍ତ୍ତା ସେ ଅଟନ୍ତି। ସେ କେବଳ ପ୍ରେମ କରନ୍ତି ହିଁ ନାହିଁ, ସେ ଶାସନ ବି କରିପାରିବା ସାମର୍ଥ୍ୟ ପରମେଶ୍ୱର ଅଟନ୍ତି। ସେ ବିଚାରକର୍ତ୍ତା ମଧ୍ୟ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ୟେସ୍, ଦିନ ଅଛି। ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟର ଲେଖାଯାଇଅଛି। ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟର 48 ପଢ଼ନ୍ତୁ, 48। ଯେ ମୋତେ ଅଗ୍ରାହ୍ୟ କରେ ଯେ ମୋତେ ଅଗ୍ରାହ୍ୟ କରେ ଓ ମୋହର ବାକ୍ୟ ଗ୍ରହଣ କରେ ନାହିଁ, ମୋର ବାକ୍ୟକୁ ଯେ ଗ୍ରହଣ କରେ ନାହିଁ। ମୋର ଜୀବନ, ମୋର ଇଚ୍ଛା, ମୋର ଲାଇଫ୍, ମୁଁ ବଞ୍ଚିବି, ମୋତେ କିଏ କହିବା ଲୋକ ନାହିଁ, ମୁଁ କାହାର କଥା ଶୁଣିବି ନାହିଁ। ପାଳକ ହେଇଯାଉ, ଦାସ ହେଇଯାଉ, ପ୍ରାଚୀନ ହେଇଯାଉ, ମା ହେଇଯାଆନ୍ତୁ, ବାପା ହେଇଯାଆନ୍ତୁ, ସ୍ତ୍ରୀ ହେଇଯାଉ, ସ୍ୱାମୀ ହେଇଯାଉ, କାହାର କଥା ମୁଁ ମାନିବି ନାହିଁ ବୋଲି କହିବା ଲୋକମାନେ, ହଁ, ତାହାର ବିଚାରକର୍ତ୍ତା ଅଛି। ତାର ବିଚାରକର୍ତ୍ତା ଅଛି। ଜଣେ ଅଛନ୍ତି ଆପଣଙ୍କୁ ବିଚାର କରିବା ପାଇଁ। ଆଜି ଆପଣଙ୍କର ପାଳକ ପ୍ରଚାର କରୁଥିଲା ବେଳେ ଶୁଣିଲେ ନାହିଁ, ମୁଁ କାହାର କଥା ଶୁଣିବି ନାହିଁ ବୋଲି ଅଗ୍ରାହ୍ୟ କରି ଯୀଶୁଙ୍କୁ ରିଜେକ୍ଟ କଲେ, ବାଇବେଲକୁ ରିଜେକ୍ଟ କଲେ, ପ୍ରଭୁଙ୍କର କଥାକୁ ରିଜେକ୍ଟ କଲେ। ମନେ ରଖିଥାନ୍ତୁ, ଏମିତି ଦିନ ଅଛି, ଆପଣ ସେଇ ସିଂହାସନର ସମ୍ମୁଖୀନ ହେବେ। ଆପଣଙ୍କର ସମ୍ମୁଖୀନରେ କିଏ ଥିବେ ଜାଣିଛନ୍ତି? ବିଚାରକର୍ତ୍ତା। ତାଙ୍କର କଥାକୁ, ତାଙ୍କର ବିଚାରକୁ ଆପଣ ଅଗ୍ରାହ୍ୟ, ରିଜେକ୍ଟ କରିପାରିବେ ନାହିଁ। ଆଉ ବାଟ ମିଳିବ ନାହିଁ। ବୁଝିପାରୁଛନ୍ତି? ରିଜେକ୍ଟ କରିପାରିବେ ନା। You can't reject ହିମ୍। ଏବେ ରିଜେକ୍ଟ କରୁଛ, କିନ୍ତୁ ସେ ସମୟରେ ଆଉ ରିଜେକ୍ଟ କରିବି ବୋଇଲେ ବି ଆଉ ହେଇପାରିବ ନାହିଁ। ବିଚାରକର୍ତ୍ତା ସେ ବିଚାର କରିବେ। ଜଣେ ବିଚାରକର୍ତ୍ତା ଅଛନ୍ତି। ଆଜି ଏଠି କ'ଣ କରୁଛ କିଏ ଦେଖୁନାହିଁ ବୋଲି ଭାବୁଛ ବୋଧେ। ଏଠି କେମିତି କଥା ହେଉଛ କିଏ ଜାଣୁନାହିଁ ବୋଲି ଭାବୁଛ ବୋଧେ। ଆହ, ମୁଁ ସିକ୍ରେଟଲି ଏସବୁ କରିଦେଉଛି, ସିକ୍ରେଟଲି କରିଦେଉଛି ବୋଲି ଭାବୁଛ ବୋଧେ। ମନେ ରଖିଥାଅ, ଏଠି କାହାକୁ ମୁଁ କହିବାର ନାହିଁ। ମୁଁ ରାଜା, ମୁଁ ରାଣୀ, ମୁଁ ବଡ଼ ବୋଲିକି ବଡ଼ପଣ ଦେଖାଉଛ ବୋଧେ ଆଜି ଏ ଜଗତ ମଧ୍ୟରେ। ମାଥିଉ ଲିଖିତ ସୁସମାଚାରରେ ମନେ ରଖିଥାଅ, ଗୋଟେ ଦିନ ପର୍ଦ୍ଦା ଫାଶ ହେବ। ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟର 36ରେ ଲେଖାଯାଇଅଛି କ'ଣ ବୋଲି? ହଁ, ସବୁର ହିସାବ କିତାବ ଦେବାକୁ ପଡ଼ିବ। ସେଦିନ ହିସାବ କିତାବ ଦେବାକୁ ପଡ଼ିବ। ଆଜି ଅନେକ ଲୋକ ଅଛନ୍ତି କ'ଣ ବୋଲି ଜାଣିଛନ୍ତି କି ନାହିଁ? ଚର୍ଚ୍ଚରେ ଆସିକିରି ପ୍ରଭୁ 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 ବୋଲି ଦେଇଥାନ୍ତି। ଚର୍ଚ୍ଚରେ ଆସିଲେ ଆଉ ସେମାନଙ୍କର ଭକ୍ତି, ସେମାନଙ୍କର ପ୍ରାର୍ଥନା, ସାହିତ୍ୟିକ ପ୍ରାର୍ଥନା କରି ଘଣ୍ଟା ଘଣ୍ଟା କାନ୍ଦି, ଗୀତ ଗାନ କରି, ବାକ୍ୟ ରେଫରେନ୍ସ ଧାମ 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 କାଢ଼ିକି, କିନ୍ତୁ ସେମାନଙ୍କର ଜୀବନ କେମିତି ଜାଣିଛନ୍ତି? ସେମାନଙ୍କର ଜୀବନ ଚର୍ଚ୍ଚରୁ ବାହାରୁ ବାହାରୁ ଭୂତମାନଙ୍କ ପରି ହେଇଯାଉଛନ୍ତି, ଭୂତମାନଙ୍କ ପରି। ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟର 1 ପଦ ପଢ଼ନ୍ତୁ। ହଁ, ଶୀଘ୍ର। ଲୋକ ଦେଖାଇବା ପାଇଁ ଲୋକ ଦେଖାଇବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଧର୍ମକର୍ମ ନ ଲୋକ ଆଜି କଂଗ୍ରିଗେସନ ଦେଖିବାର ଅଛି, ଚର୍ଚ୍ଚର ଲୋକମାନେ ଦେଖିବାର ଅଛି, ବିଶ୍ୱାସୀ ମାନେ ଦେଖିବାର ଅଛି, ପାଷ୍ଟର ଦେଖିବାର ଅଛି। ହଁ, ଲୋକକୁ ଦେଖାଇ ହେବା ପାଇଁ ବୋଲିକିରି ଧର୍ମ କର୍ମ କରନ୍ତି। ହଁ। ଏଥିପାଇଁ ତୁମ୍ଭେମାନେ ସାବଧାନ ହୋଇଥାଅ। ସାବଧାନ ହୋଇଥାଅ। ଏ ବେଶଧାରୀ, ଏ ନାମଧାରୀ, ତୁମେ ନାମରେ ଜୀବିତ, ପ୍ରକୃତରେ ମୃତ୍ୟୁ। ତୁମେ ଭାବୁଛ ଲୋକକୁ ଏମିତି ଏକା ମୁଁ ପାଉଡର ଲଗେଇ ଦେଇକିରି ମାସ୍କା ମାରିଦେବି ବୋଲିକି, ଠକି ଦେବି ବୋଲି, କିନ୍ତୁ ଭୁଲି ଯାଅ ନାହିଁ, ବିଚାରକର୍ତ୍ତା ଜଣେ ଅଛନ୍ତି। ଇଠି ଲୋକଙ୍କୁ ମାଖନ ଦେଇପାରିବ, ଇଠି ଲୋକଙ୍କୁ ଟୋପି ପିନ୍ଧେଇ ଦେଇପାରିବ, ଇଠି ଲୋକମାନଙ୍କୁ ଠକି ଦେଇପାରିବ। ଇଠି ଲୋକମାନେ ଆପଣଙ୍କର ନିଜସ୍ୱ ରୂପ ଜାଣି ନପାରନ୍ତି, କିନ୍ତୁ ମନେ ରଖିଥାଅ, ଗୋଟେ ଦିନ ଆସିବ, ଆପଣଙ୍କର ପାଉଡର ସବୁ କଢ଼ାଯିବ, ଆପଣଙ୍କର ସବୁ ରିଆଲିଟିକୁ କଢ଼ାଯିବ, ଆପଣଙ୍କର ଡୁପ୍ଲିକେଟ୍ ସବୁ ତରଳିଯିବ। ମନେ ରଖିଥାଅ, ତରଳିଯିବ। କ୍ୟାଣ୍ଡେଲ ତରଳିଲା ପରେ ଆପଣଙ୍କର ଡୁପ୍ଲିକେଟ୍ ସବୁ, ଡୁପ୍ଲିକେଟ୍ ଭକ୍ତି ତରଳିଯିବ, ଡୁପ୍ଲିକେଟ୍ ଗୀତ ତରଳିଯିବ, ଡୁପ୍ଲିକେଟ୍ ପ୍ରାର୍ଥନା ତରଳିଯିବ, ଡୁପ୍ଲିକେଟ୍ ଆତ୍ମା ପାଇଛି ବୋଲିବା ଲୋକ ତରଳିଯିବ, ଡୁପ୍ଲିକେଟ୍ ଭବିଷ୍ୟବାଣୀ ତରଳିଯିବ, ଡୁପ୍ଲିକେଟ୍ ହିଲିଂ ତରଳିଯିବ, ସବୁ ଡୁପ୍ଲିକେଟ୍ ତରଳିଯିବ। ହାଲେ ଲୁୟା। ତରଳିଯିବ। ଅରିଜିନାଲିଟିରେ ଫିଲ୍ଟର ପ୍ରଭୁ କରିବେ ଆଜ୍ଞା, ଫିଲ୍ଟର କରିବେ। ଭୁଲି ଯାଆନ୍ତୁ ନାହିଁ, ପାସରି ଯାଆନ୍ତୁ ନାହିଁ। ସେଦିନ ନ ଆସିବା ପୂର୍ବରୁ, ସେ ସମୟ ନ ଆସିବା ପୂର୍ବରୁ, ସେଦିନ ସମ୍ମୁଖୀନ ନ କରିବା ପୂର୍ବରୁ ମନ ପରିବର୍ତ୍ତନ କର, ନିଜର ଜୀବନକୁ ସଜାଡ଼, ହୃଦୟକୁ ପରିବର୍ତ୍ତନ କର, ସଚେତନ ହୁଅ, ପ୍ରଭୁଙ୍କ ନିକଟରେ ଫେରି ଆସ, ଆଉ ସେ ପ୍ରଭୁ ଯୀଶୁଙ୍କ ପ୍ରେମ ନିକଟରେ ଆସ, ରକ୍ଷା ପାଇବ। ମନ ପରିବର୍ତ୍ତନ କରିବା ଆବଶ୍ୟକତା ରହିଛି। ଜ୍ଞାନୀ ସଲମନ କହୁଛନ୍ତି ହିତୋପଦେଶରେ, କାଢ଼ିବା କି? 28 ଅଧ୍ୟାୟର 13 ପଦ ପଢ଼ନ୍ତୁ। ହିତୋପଦେଶ 28 ଅଧ୍ୟାୟର 13 ପଦ। ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ହଁ, ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ। କିଏ ପାପକୁ, ପୁରାତନ ଅଭ୍ୟାସକୁ, ଆଉ ଯେଉଁ ଯେଉଁ ବିଷୟ ପ୍ରଭୁଙ୍କୁ ଦୁଃଖ ଦେଉଛି, ସେଇଟାମାନଙ୍କୁ ଲୁଚେଇକି ମୁଁ ଛାଡ଼ିବି ନାହିଁ, ମୁଁ ଛାଡ଼ିବି ନାହିଁ, ମୁଁ ଛାଡ଼ିବି ନାହିଁ ବୋଲି କହିବା ଲୋକ କେବେ ବି ମଙ୍ଗଳ ପାଇବ ନାହିଁ, ଆଶୀର୍ବାଦ ପାଇବ ନାହିଁ। କିନ୍ତୁ ହଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ, ଯେ ପ୍ରଭୁଙ୍କ ନିକଟରେ ଆସି କ୍ଷମା ମାଗି ସ୍ୱୀକାର କରିକି ଛାଡ଼ିଦେବ, ସେ ଦୟା ପାଇବ। ସେ ଦୟା ପାଇବ, ସେ ଆଶୀର୍ବାଦ ପାଇବ, ସେ ମଙ୍ଗଳ ପାଇବ, ସେ ପ୍ରଭୁଙ୍କର କାର୍ଯ୍ୟକୁ ଦେଖିବ। ହାଲେ ଲୁୟା। ସେ ଦେଖିବ ବ୍ଲେସିଂ ଆଜ୍ଞା। ଆଜି ପାପକୁ ସ୍ୱୀକାର କରି ପ୍ରଭୁଙ୍କ ନିକଟରେ ଛାଡ଼ିଦିଅ, କ୍ଷମା ମାଗି ସେ ପାପକୁ ଛାଡ଼ିଦିଅ। ଆଜି ମଦ ପିଉଛ ବୋଧେ, ଆଜି ସେଇ ପାନପରା ଗୁଟକା ଖାଉଛ ବୋଧେ, ଆଜି ଗାଞ୍ଜା ଡ୍ରଗ୍ସ ଆଡ଼ିକ୍ଟ ହେଇଯାଇଛ ବୋଧେ, ବ୍ୟଭିଚାର କାର୍ଯ୍ୟରେ ଆଡ଼ିକ୍ଟ ହେଇଯାଇଛ ବୋଧେ, ଆଜି ବ୍ୟଭିଚାରକୁ ରେଡ୍ ଲାଇଟ୍ ଏରିଆମାନଙ୍କୁ ବୁଲୁଛ ବୋଧେ, ଖରାପ କଥା କହୁଛ, ମିଥ୍ୟା କଥା କହୁଛ ବୋଧେ। ଆଜି ଲୋକମାନେ କେହି ଜାଣି, ଆପଣଙ୍କର ଘର ଲୋକ ଜାଣିନାହାନ୍ତି ଆପଣ ସିଗାରେଟ୍ ପିଉଛ ବୋଲି, ଆପଣଙ୍କର ଘର ଲୋକ ଜାଣିନାହାନ୍ତି ଆପଣ ସେ ଝିଅ ସହିତ, ସେ ପୁଅ ସହିତ କଥା ହେଉଛ ବୋଲି, ଆପଣଙ୍କର ଘର ଲୋକ କେହି ଜାଣିନାହାନ୍ତି, କିନ୍ତୁ ମନେ ରଖିଥାଅ, ମନେ ରଖିଥାଅ, ମୋର ପ୍ରଭୁ ଯୀଶୁ ଜାଣିଛନ୍ତି। ଆଜି କ୍ଷମା ମାଗିବ ଯଦି, ଆଜି ଯଦି ଅନୁତାପ କରିବ, ଆଜି ଯଦି ପ୍ରଭୁଙ୍କ ନିକଟରେ ଫେରି ଆସିବ, ମୋର ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ, ଆପଣ ଭଲ ପଡ଼ିବେ। ଯଦି ଛାଡ଼ିବେ ନାହିଁ, ଲୁଚେଇକି ରଖିବେ, ଏମିତି କଣ୍ଟିନ୍ୟୁ କରିବେ, କେବେ ବି ଭଲ ପଡ଼ିବେ ନାହିଁ। ଇଠି ଧରା ନ ପଡ଼ିପାରନ୍ତି, ଗୋଟେ ଦିନ ଧରା ପଡ଼ିଯିବେ। କେଉଁଠି ଧରା ପଡ଼ିବେ ଜାଣିଛନ୍ତି? ସେ ବିଚାର ଦିନରେ ଧରା ପଡ଼ିବେ। ଆଉ ବାଟ ନଥିବ ନରକେ ଯିବା ଛାଡ଼ିଦେଇ, ନରକରେ ପ୍ରଭୁ ଫୋପାଡ଼ି ଦେବେ। ଏ ସମୟରେ ପ୍ରଭୁ କଥା ହେଉଥିବା ବେଳେ ପରିବର୍ତ୍ତନ ହେବେ କି, ଜାଗ୍ରତ ହେବେ କି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ ପ୍ରଭୁ ମଧ୍ୟରେ, ପ୍ରଭୁଙ୍କ ଠାରେ ଦୁଇଟି ସତ୍ୟତା ଅଛି। ଗୋଟେ ସତ୍ୟ ହେଉଛି ପ୍ରଭୁ ଯୀଶୁ ପ୍ରେମ ସ୍ୱରୂପୀ ହେଲେ, ଦ୍ୱିତୀୟ ସତ୍ୟ ହେଉଛି ସେ ଗ୍ରାସ କରିବା ଅଗ୍ନି ସ୍ୱରୂପ ପରମେଶ୍ୱର, ଅର୍ଥାତ୍ ବିଚାରକର୍ତ୍ତା ଅଟନ୍ତି। ଏ ସତ୍ୟ, ଗୋଟେ ସତ୍ୟ ଜାଣିଲ ଯେ ପ୍ରଭୁ ପ୍ରେମ କରି ଏ ଜଗତରେ ଆସି କାଲବରୀ କ୍ରୁଶରେ ଆପଣଙ୍କ ପାଇଁ, ମୋ ପାଇଁ, ଆମମାନଙ୍କ ପାଇଁ ସେ କାଲବରୀ କ୍ରୁଶରେ ରକ୍ତ ଝରାଇଲେ, ଜୀବନ ଦେଲେ। ସେ କରୁଣାମୟ, ସେ ମଙ୍ଗଳମୟ, ସେ ପ୍ରେମ କରିବା ପରମେଶ୍ୱର, ସେ ଜିହୋବା ରାଫା ସୁସ୍ଥ କରିବା ପରମେଶ୍ୱର, ସେ ଏଲ୍ ରୋଇ ଦେଖିବା ପରମେଶ୍ୱର, ଏଲ୍ ସଦାଇ ସର୍ବଶକ୍ତିମାନ, ସେ ଶାନ୍ତି ଦେବା ପରମେଶ୍ୱର, ଆନନ୍ଦ ଦେବା ପରମେଶ୍ୱର, ଶକ୍ତି ଦେବା ପରମେଶ୍ୱର। ଆମେ ଜାଣିଲୁ ଏଇଟା ହିଁ ରିଆଲିଟି, ଏତିକିରି ହିଁ ରହିଗଲା। ଏ ସତ୍ୟତା ଜାଣିଲ ବହୁତ ଭଲ କଥା, କିନ୍ତୁ ଏ ସତ୍ୟତାରେ ହିଁ ରୁହ ନାହିଁ। ତାର ଆଉ ଗୋଟେ ସତ୍ୟତା ବି ରହିଛି ଯେ ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି। ସେ ବିଚାର କରିବା ପାଇଁ ଅତି ଶୀଘ୍ର ଆସୁଅଛନ୍ତି। ଯଦି ଆପଣଙ୍କର ଜୀବନ ବାକ୍ୟରେ ନାହିଁ, ଆପଣଙ୍କର ଜୀବନ ପ୍ରଭୁଙ୍କ ଠାରେ ନାହିଁ, ଆପଣଙ୍କ ଜୀବନ ଆତ୍ମିକତା ସ୍ତରରେ ନାହିଁ, ଆପଣ ଯଦି ପ୍ରଭୁଙ୍କ ସହିତ କନେକ୍ଟ ହେଇନାହାନ୍ତି, ଆପଣ ଯଦି ଡିସକନେକ୍ଟ ପ୍ରଭୁଙ୍କ ସହିତ ହେଇଯାଇଛନ୍ତି, ମାନେ ସେ ବିଚାର ଦିନ ଗୋଟେ ଅଛି। ସେଇ ଦିନ ଆପଣଙ୍କର ମୁଖ ମଳିନ ହେଇଯିବ। ସେଇଦିନ ଲାଜର ସହିତ, ସେଇଦିନ ପରିହାସ ଅପଦସ୍ତର ସହିତ ଆପଣଙ୍କର ମସ୍ତକକୁ ଲୁଆଇବ, କାନ୍ଦିବ, "Please forgive me, ପ୍ରଭୁ, ମୋତେ କ୍ଷମା କର" ବୋଲି। ସେଦିନ ଯଦି ପ୍ରଭୁଙ୍କ ଠାରେ କ୍ଷମା ମାଗିଲେ ଆପଣ ଆଉ କ୍ଷମା ପାଇବେ ନାହିଁ। ଏବେ ପ୍ରଭୁ କ୍ଷମା କରିବା ପାଇଁ କୃପା ଅନୁଗ୍ରହର ସମୟରେ ଆମେ ରହିଥିବା ବେଳେ ପ୍ରଭୁଙ୍କ ନିକଟରେ ଫେରି ଆସିବା। ପ୍ରଭୁ ନିଶ୍ଚୟ ସେ ଅନୁଗ୍ରହ କରିବେ, ଦୟା କରିବେ। ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମିନ୍, ଆମିନ୍। God bless you. ପ୍ରଭୁ ଆଶୀର୍ବାଦ କର। ଆସନ୍ତୁ, ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ସକଳ ମହିମା